2009 ର କୋଶ୍ଚିନ୍ ଟିକୁ ଦେଖିନେବା। ଏଥିରେ ଆମେ ଷ୍ଟାଟିକ୍ ଜିକେ କୋଶ୍ଚିନ୍ କୁ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ହାର୍ଟ ଇଜ୍ ରିଲେଟେଡ୍ ଟୁ ବ୍ଲଡ୍ ଇନ୍ ଦ ସେମ୍ ୱେ ଆଜ୍ ଲଙ୍ଗ ଇଜ୍ ରିଲେଟେଡ୍ ଟୁ ଏୟାର। ସଠିକ୍ ଉତ୍ତର ହେବ ଅକ୍ସିଜେନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଆମେ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଦେଇଛି, ଜଗ୍ ଦ ହାଏଷ୍ଟ ୱାଟରଫଲ୍ ଇଜ୍ ଲୋକେଟେଡ୍। ଅପସନ୍ ହେଇଥିଲା କର୍ଣ୍ଣାଟକ, ଗୁଜୁରାଟ, କେରଳ, ଆସାମ। ତ ଏହାର ସଠିକ୍ ଉତ୍ତର ହେଉଛି, ଜଗ୍ ୱାଟରଫଲ୍ ରହିଛି କର୍ଣ୍ଣାଟକରେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କର୍ଣ୍ଣାଟକ। ଜଗ୍ ହାଏଷ୍ଟ ୱାଟରଫଲ୍ ଇଜ୍ ଲୋକେଟେଡ୍ ଇନ୍ କର୍ଣ୍ଣାଟକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ଷ୍ଟେଟ୍ କ୍ୟାପିଟାଲ୍ ନଟ୍ ସିଚୁଏଟେଡ୍ ଅନ୍ ଏନି ରିଭର ବ୍ୟାଙ୍କ ଇଜ୍। ଅପସନ୍ ହେଇଥିଲା ବେଙ୍ଗଲୁରୁ, କୋଲକାତା, ଗୌହାଟୀ, ଲକ୍ଷ୍ନୌ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବେଙ୍ଗଲୁରୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ରବି କ୍ରପ୍। ଅପସନ୍ ହେଇଥିଲା ଜୱାର, ଗ୍ରାମ, କମ୍, ବାଜରା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗ୍ରାମ ଇଜ୍ ଏ ରବି କ୍ରପ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଇକ୍ୱିନସ୍ ମିନ୍ସ। ଅପସନ୍ ହେଇଥିଲା ଡେଜ୍ ଆର୍ ଲଙ୍ଗର୍ ଦାନ୍ ନାଇଟ୍ସ, ଡେଜ୍ ଆଣ୍ଡ ନାଇଟ୍ସ ଆର୍ ଇକ୍ୱାଲ୍, ଡେଜ୍ ଆର୍ ସର୍ଟର୍ ଦାନ୍ ନାଇଟ୍ସ, ନନ୍ ଅଫ୍ ଦିଜ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡେଜ୍ ଆଣ୍ଡ ନାଇଟ୍ସ ଆର୍ ଇକ୍ୱାଲ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ଲାଇନ୍ ଜଏନିଂ ଦ ପ୍ଲେସେସ୍ ଅଫ୍ ଇକ୍ୱାଲ୍ ରେନ୍ଫଲ୍ ଇନ୍ ଏ ୱେଦର୍ ଚାର୍ଟ ଇଜ୍। ଅପସନ୍ ହେଇଥିଲା ଆଇସୋବାର୍, ଆଇସୋଥର୍ମ, ଆଇସୋହେଦ୍, ନନ୍ ଅଫ୍ ଦିଜ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଇସୋହେଦ୍। ଦ ଲାଇନ୍ ଜଏନିଂ ଦ ପ୍ଲେସେସ୍ ଅଫ୍ ଇକ୍ୱାଲ୍ ରେନ୍ଫଲ୍ ଇନ୍ ଏ ୱେଦର୍ ଚାର୍ଟ ଇଜ୍ କଲ୍ଡ ଆଜ୍ ଆଇସୋହେଡ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଫିଜିକାଲ୍ ଜିଓଗ୍ରାଫିକ୍ ଫିଚର୍ ଇନକ୍ଲୁଡ୍। ଅପସନ୍ ଦେଇଛି କ୍ଲାଇମେଟ୍, ଲ୍ୟାଣ୍ଡ, ୱାଟର୍, ଅଲ୍ ଅଫ୍ ଦିଜ୍। ତାର ସଠିକ୍ ଉତ୍ତର ହେଉଛି, ଫିଜିକାଲ୍ ଜିଓଗ୍ରାଫିକ୍ ଫିଚର୍ସ ଇନକ୍ଲୁଡ୍ ଅଲ୍ ଅଫ୍ ଦିଜ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ଡିଫରେଷ୍ଟେସନ୍ ରେଜଲ୍ଟସ୍ ଇନ୍। ଅପସନ୍ ହେଇଥିଲା ଡ୍ରଟ୍, ଫ୍ଲଡ୍, ସଏଲ୍ ଇରୋଜନ୍, ଅଲ୍ ଅଫ୍ ଦିଜ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଲ୍ ଅଫ୍ ଦିଜ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ଡେନ୍ସିଟି ଅଫ୍ ଏୟାର୍ ନର୍ମାଲି ଡ୍ୟାସ୍ ଆଟ୍ ହାୟର୍ ଅଲ୍ଟିଟ୍ୟୁଡ୍। ଅପସନ୍ ହେଇଥିଲା ଇନକ୍ରିଜ୍, ଡିକ୍ରିଜେସ୍, ରିମେନ୍ସ କନଷ୍ଟାଣ୍ଟ, ଭ୍ୟାରିଜ୍ ଫ୍ରମ୍ ପ୍ଲେସେସ୍ ଟୁ ପ୍ଲେସ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡିକ୍ରିଜେସ୍। ଦ ଡେନ୍ସିଟି ଅଫ୍ ଏୟାର୍ ନର୍ମାଲି ଡିକ୍ରିଜେସ୍ ଆଟ୍ ହାୟର୍ ଅଲ୍ଟିଚ୍ୟୁଡ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଡିଅର୍ ମନି ପଲିସି ଇମ୍ପ୍ଲାଇଜ୍। ଅପସନ୍ ହେଇଥିଲା ହାଇ ପ୍ରାଇସ୍ ଲେବଲ୍, ଲାର୍ଜ ମନି ସପ୍ଲାଇ, ହାଇ ପ୍ରଡକ୍ସନ୍, ହାଇ ଇଣ୍ଟରେଷ୍ଟ ରେଟ୍ସ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହାଇ ଇଣ୍ଟରେଷ୍ଟ ରେଟ୍ସ। ଡିଅର୍ ମନି ପଲିସି ଇମ୍ପ୍ଲାଇଜ୍ ହାଇ ଇଣ୍ଟରେଷ୍ଟ ରେଟ୍ସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଇନ୍ଫ୍ଲେସନ୍ କ୍ୟାନ୍ ବି କଣ୍ଟେଣ୍ଟ ବାଇ। ଅପସନ୍ ହେଇଥିଲା ସରପ୍ଲସ୍ ବଜେଟ୍, ଇନକ୍ରିଜ୍ ଇନ୍ ଟାକ୍ସେସନ୍, ରିଡକ୍ସନ୍ ଇନ୍ ପବ୍ଲିକ୍ ଏକ୍ସପେଣ୍ଡିଚର୍, ଇନକ୍ରିଜ୍ ଇନ୍ ପବ୍ଲିକ୍ ଏକ୍ସପେଣ୍ଡିଚର୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇନକ୍ରିଜ୍ ଇନ୍ ଟାକ୍ସେସନ୍। ଇନ୍ଫ୍ଲେସନ୍ କ୍ୟାନ୍ ବି କଣ୍ଟେଣ୍ଟ ବାଇ ଇନକ୍ରିଜ୍ ଇନ୍ ଟାକ୍ସେସନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପର କୋଶ୍ଚିନ୍ ଦେଇଛି, ରାଇଜିଂ ପ୍ରାଇସେସ୍ ଲିଡ୍ ଟୁ ଅଲ୍ ବଟ୍ ୱାନ୍ ଅଫ୍ ଦ ଫଲୋଇଂ। ଅପସନ୍ ହେଇଥିଲା ପ୍ରମୋସନ୍ ଅଫ୍ ଇନିକ୍ୱାଲିଟିଜ୍, ଆଡ଼ଭର୍ସ ଇଫେକ୍ଟ ଅଫ୍ ବାଲାନ୍ସ ଅଫ୍ ପେମେଣ୍ଟସ୍, ଜେନେରେସନ୍ ଅଫ୍ ବ୍ଲାକ୍ ମନି, ଆଡ଼ଭର୍ସ ଇଫେକ୍ଟ ଅନ୍ ସ୍ପେକୁଲେସନ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଡ଼ଭର୍ସ ଇଫେକ୍ଟ ଅନ୍ ସ୍ପେକୁଲେସନ୍। ରାଇଜିଂ ପ୍ରାଇସେସ୍ ଲିଡ୍ ଟୁ ଅଲ୍ ବଟ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଆଡ଼ଭର୍ସ ଇଫେକ୍ଟ ଅନ୍ ସ୍ପେକୁଲେସନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍ ଇଜ୍ ନଟ୍ ଏ ପାର୍ଟ ଅଫ୍ ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି। ଅପସନ୍ ହେଇଥିଲା ସ୍ୱିଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଆୟରଲ୍ୟାଣ୍ଡ, ଲକ୍ଜମବର୍ଗ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍ୱିଜରଲ୍ୟାଣ୍ଡ। ସ୍ୱିଜରଲ୍ୟାଣ୍ଡ କଣ୍ଟ୍ରି ଇଜ୍ ନଟ୍ ଏ ପାର୍ଟ ଅଫ୍ ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଇଜ୍ ନଟ୍ ରିଲେଟେଡ୍ ଟୁ ମନିଟାରୀ ପଲିସି। ଅପସନ୍ ହେଇଥିଲା ଓପନ୍ ମାର୍କେଟ୍ ଅପରେସନ୍, କ୍ୱାଣ୍ଟିଟେଟିଭ୍ କଣ୍ଟ୍ରୋଲ୍ସ, ବ୍ୟାଙ୍କ ରେଟ୍, ଲାଇସେନ୍ସିଂ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓପନ୍ ମାର୍କେଟ୍ ଅପରେସନ୍। ଓପନ୍ ମାର୍କେଟ୍ ଅପରେସନ୍ ଇଜ୍ ନଟ୍ ରିଲେଟେଡ୍ ଟୁ ମନିଟାରୀ ପଲିସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ଇଣ୍ଡଷ୍ଟ୍ରି ହାଭିଙ୍ଗ୍ ଲାର୍ଜେଷ୍ଟ ଇନ୍ଭେଷ୍ଟମେଣ୍ଟ ଇନ୍ ଇଣ୍ଡିଆନ୍ ଇକୋନୋମି ଇଜ୍। ତ ଦ ଇଣ୍ଡଷ୍ଟ୍ରି ହାଭିଙ୍ଗ୍ ଲାର୍ଜେଷ୍ଟ ଇନ୍ଭେଷ୍ଟମେଣ୍ଟ ଇନ୍ ଇଣ୍ଡିଆନ୍ ଇକୋନୋମି ଇଜ୍ ଷ୍ଟିଲ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଷ୍ଟିଲ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କାର୍ବନ୍ ଡାଇମଣ୍ଡ ଆଣ୍ଡ୍ ଗ୍ରାଫାଇଟ୍ ଆର୍ ଟୁଗେଦର୍ କଲ୍ଡ କାର୍ବନ୍ ଡାଇମଣ୍ଡ ଆଣ୍ଡ୍ ଗ୍ରାଫାଇଟ୍ ଆର୍ ଟୁଗେଦର୍ କଲ୍ଡ ଅଲ୍ଟ୍ରୋସ୍। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ମେଟାଲ୍ ଫାଷ୍ଟ ଡିସ୍କଭର୍ଡ ବାଇ ମ୍ୟାନ୍ ୱାଜ୍।
ଅପସନ୍ ହେଇଥିଲା ବ୍ରୋଞ୍ଜ ସିଲଭର ଆଇରନ୍ କପର। ତେର ସଠିକ ଉତ୍ତର ହେଉଛି ଅପସନ୍ ଡି କପର ଇଜ୍ ଦ ଫାଷ୍ଟ ମେଟାଲ ଡିସ୍କଭର୍ଡ ବାଇ ମ୍ୟାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଅପରେଟିଂ ସିଷ୍ଟମ ଇଜ୍। ଅପସନ୍ ହେଇଥିଲା ଏ କଲେକ୍ସନ୍ ଅଫ୍ ହାର୍ଡୱେୟାର କମ୍ପୋନେଣ୍ଟସ୍, ଏ କଲେକ୍ସନ୍ ଅଫ୍ ସଫ୍ଟୱେୟାର ରୁଟିନ୍ସ, ଏ କଲେକ୍ସନ୍ ଅଫ୍ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍, ନନ୍ ଅଫ୍ ଦିସ୍। ତେର ସଠିକ ଉତ୍ତର ହେଉଛି ଅପସନ୍ ବି ଏ କଲେକ୍ସନ୍ ଅଫ୍ ସଫ୍ଟୱେୟାର ରୁଟିନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏକ୍ଜିକ୍ୟୁସନ୍ ଅଫ୍ ଟୁ ଅର୍ ମୋର୍ ପ୍ରୋଗ୍ରାମ୍ସ ବାଇ ଏ ସିଙ୍ଗିଲ୍ ସିପିୟୁ ଇଜ୍ ନୋନ୍ ଆଜ୍। ଅପସନ୍ ହେଇଥିଲା ମଲ୍ଟି ପ୍ରୋସେସିଂ, ଟାଇମ୍ ସେୟାରିଂ, ମଲ୍ଟି ପ୍ରୋଗ୍ରାମିଂ, ନନ୍ ଅଫ୍ ଦିସ୍। ତେର ସଠିକ ଉତ୍ତର ହେଉଛି ଅପସନ୍ ଏ ମଲ୍ଟି ପ୍ରୋସେସିଂ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ୱାଇଡ୍ ଏରିଆ ନେଟୱାର୍କ ବା ୱାନ୍ସ ଅଲୱେଜ୍ ରିକ୍ୱାୟାର୍ସ। ତେର ସଠିକ ଉତ୍ତର ହେଉଛି ଅପସନ୍ ଏ ହାଇ ବ୍ୟାଣ୍ଡ ୱିଥ୍ କମ୍ୟୁନିକେସନ୍ ସୋର୍ସ ଲିଙ୍କ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ବଗ୍ ମିନ୍ସ। ତେର ସଠିକ ଉତ୍ତର ହେଉଛି ବଗ୍ ମିନ୍ସ ଏ ଡିଫିକଲ୍ଟ ସିନ୍ଟାକ୍ସ ଏରର୍ ଇନ୍ ଏ ପ୍ରୋଗ୍ରାମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଗ୍ରୀନୱିଚ୍ ମିନ୍ ଟାଇମ୍ ଇଜ୍ ଦ ଷ୍ଟାଣ୍ଡାର୍ଡ ଟାଇମ୍ ଅଫ୍ ୟୁକେ ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଦ ଓନ୍ଲି ଷ୍ଟେଟ୍ ଇନ୍ ଇଣ୍ଡିଆ ପ୍ରଡ୍ୟୁସିଂ ସାଫ୍ରନ୍ ଇଜ୍। ଦ ଓନ୍ଲି ଷ୍ଟେଟ୍ ଇନ୍ ଇଣ୍ଡିଆ ପ୍ରଡ୍ୟୁସିଂ ସାଫ୍ରନ୍ ଇଜ୍ ଜମ୍ମୁ ଆଣ୍ଡ କାଶ୍ମୀର, ଯାହାକି ବର୍ତ୍ତମାନ ୟୁନିଅନ୍ ଟେରିଟୋରୀ ହୋଇଯାଇଛି, ଜମ୍ମୁ କାଶ୍ମୀର ଆଉ ଲଦାଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଶ୍ରୀନଗର ଇଜ୍ ସିଚୁଏଟେଡ୍ ଅନ୍ ଦ ବ୍ୟାଙ୍କ ଅଫ୍ ରିଭର୍। ଅପସନ୍ ହେଇଥିଲା ତାପ୍ତି, ଝେଲମ, ରବି, ବିଆଜ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଝେଲମ, ଯାହାକି ଟ୍ରିବ୍ୟୁଟାରି ଅଫ୍ ଇଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ୱାର୍ଲଡ ଟୁରିଜମ୍ ଡେ ଫଲ୍ସ ଅନ୍ 27th September। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ମୋଟୁ ତହସିଲ କମ୍ସ ଅଣ୍ଡର ଦ ଡିଷ୍ଟ୍ରିକ୍ଟ ଅଫ୍ ମାଲକାନଗିରି। ତାର ସଠିକ ଉତ୍ତର ହେଉଛି ଅପସନ୍ ସି ମାଲକାନଗିରି। ମୋଟୁ ତହସିଲ କମ୍ସ ଅଣ୍ଡର ଦ ଡିଷ୍ଟ୍ରିକ୍ଟ ଅଫ୍ ମାଲକାନଗିରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ୱାନ୍ ଅଫ୍ ଆୱାର ଚିଫ୍ ମିନିଷ୍ଟର୍ସ ଆସୋସିଏଟେଡ୍ ୱିଥ୍ ଗୁଦାର ମୁଭମେଣ୍ଟ ୱାଜ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି ନବକୃଷ୍ଣ ଚୌଧୁରୀ, ଯିଏକି ଆସୋସିଏଟେଡ୍ ହୋଇଥିଲେ ବୁଦାନ ମୁଭମେଣ୍ଟ ସହ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଆଫ୍ଟର ଏମର୍ଜେନ୍ସି ଆଣ୍ଡ ଜେନେରାଲ ଇଲେକ୍ସନ୍ ଇନ୍ 1977 ଦ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ୱାଜ୍ ନୀଳମଣି ରାଉତରାୟ, ଯିଏକି 1977 ପର୍ଯ୍ୟନ୍ତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଶ୍ରୀରାମଚନ୍ଦ୍ରପୁର ବାର୍ଥ ପ୍ଲେସ୍ ଅଫ୍ ପଣ୍ଡିତ ନୀଳକଣ୍ଠ ଦାସ ଆଣ୍ଡ ଆଚାର୍ଯ୍ୟ ହରିହର ଦାସ କମ୍ସ ଅଣ୍ଡର ଦ ଡିଷ୍ଟ୍ରିକ୍ଟ ଅଫ୍ ପୁରୀ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଫାଷ୍ଟ ଓଡ଼ିଆ ସର୍ଜନ ଟୁ ହାଭ୍ ବିନ୍ ବେଷ୍ଟଡ୍ ୱିଥ୍ ପଦ୍ମଭୂଷଣ ୱାଜ୍ ଡକ୍ଟର ରମାକାନ୍ତ ପଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଦ କନ୍ଷ୍ଟିଚୁଏନ୍ସି ରିପ୍ରେଜେଣ୍ଟେଡ୍ ବାଇ ଲୋନ୍ ସିପିଆଇ ଏମ୍ପି ଫ୍ରମ୍ ଓଡ଼ିଶା ଇଜ୍ ଜଗତସିଂହପୁର। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର, ଆଉ ସେ ହେଉଛନ୍ତି ବିଭୁ ପ୍ରସାଦ ତରାଇ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି ଦ 9th Schedule ୱାଜ୍ ଆଡପ୍ଟେଡ୍ ବାଇ ଦ ଡ୍ୟାସ୍ ଆମେଣ୍ଡମେଣ୍ଟ। 9th Schedule ୱାଜ୍ ଆଡପ୍ଟେଡ୍ ବାଇ ଦ ଫାଷ୍ଟ ଆମେଣ୍ଡମେଣ୍ଟ ଇନ୍ 1951। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏ ସିଟିଜେନ୍ ଅଫ୍ ଇଣ୍ଡିଆ କ୍ୟାନ୍ ଗୋ ଟୁ ଦ ସୁପ୍ରିମ୍ କୋର୍ଟ ଡାଇରେକ୍ଟଲି ଏଗେନ୍ଷ୍ଟ ଭାଓଲେସନ୍ ଅଫ୍ ହିଜ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡର ଆର୍ଟିକିଲ୍ 19। ଏହା ସଠିକ ଉତ୍ତର ହେଉଛି ଅପସନ୍ ଏ 19। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଇନ୍ କେସ୍ ଅଫ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡାଇଜ୍ ହ୍ୱାଇଲ୍ ଇନ୍ ଅଫିସ୍ ଦ ଭାଇସ୍ ପ୍ରେସିଡେଣ୍ଟ କ୍ୟାନ୍ ଆକ୍ଟ ଆଜ୍ ପ୍ରେସିଡେଣ୍ଟ ଫର୍ ଏ ମ୍ୟାକ୍ସିମମ୍ ପିରିୟଡ୍ ଅଫ୍ 6 months। ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଇଣ୍ଡିଆ ଇଜ୍ ଏ ଫେଡେରାଲ ଷ୍ଟେଟ୍ ବିକଜ୍ ଇଟ୍ କନ୍ଷ୍ଟିଚ୍ୟୁସନ୍ ପ୍ରୋଭାଇଡ୍ସ ଫର୍ ସେୟାରିଂ ଅଫ୍ ପାୱାର୍ସ ବିଟୁଇନ୍ ଷ୍ଟେଟ୍ସ ଆଣ୍ଡ ସେଣ୍ଟର। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ରିଜୁଲ୍ୟୁସନ୍ ଅଫ୍ ରିମୁଭିଂ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ୍ୟାନ୍ ବି ମୁଭ୍ଡ ଇନ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜ୍ୟସଭା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏ ପର୍ସନ୍ ଏଲିଜିବୁଲ୍ ଟୁ ଷ୍ଟାଣ୍ଡ ଇନ୍ ପଞ୍ଚାୟତ ଇଲେକ୍ସନ୍ ମଷ୍ଟ ହାଭ୍ ଆଟେଣ୍ଡ ଡ୍ୟାସ୍ ଇୟର୍ସ ଅଫ୍ ଏଜ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ 21 years ଅଫ୍ ଏଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଦ ଲୋକସଭା ଇଜ୍ କଲ୍ଡ ଇନ୍ ସେସନ୍ ଫର୍ ଆଟଲିଷ୍ଟ ଡ୍ୟା ଟାଇମ୍ସ ଇନ୍ ଇୟର୍। ଦ ଲୋକସଭା ଇଜ୍ କଲ୍ଡ ଇନ୍ ସେସନ୍ ଫର୍ ଆଟଲିଷ୍ଟ ଡ୍ୟାସ୍ ଟାଇମ୍ସ ଇନ୍ ଏ ଇୟର୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଥ୍ରାଇସ୍, ତିନି ଥର।
ଯାହାକି ବଜେଟ୍ ସେସନ୍ ହେଇଥାଏ ଫେବୃଆରୀରୁ ମେ ପର୍ଯ୍ୟନ୍ତ, ମନସୁନ୍ ସେସନ୍ ହେଇଥାଏ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଉ ୱିଣ୍ଟର ସେସନ୍ ହେଇଥାଏ ନଭେମ୍ବରରୁ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 1/3 ଅଫ୍ ମେମ୍ବର୍ସ ଅଫ୍ ରାଜ୍ୟସଭା ରିଟାୟାର୍ ଏଭ୍ରି 2 ଇୟର୍ସ। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି 2 ଇୟର୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ଆଇଡିଆ ଅଫ୍ ଜୁଡ଼ିସିଆଲ ରିଭ୍ୟୁ ହାଜ୍ ବିନ୍ ବରୋଡ୍ ଫ୍ରମ୍ ଦ କନ୍ଷ୍ଟିଟ୍ୟୁସନ୍ ଅଫ୍ ୟୁଏସ୍ଏ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେମ୍ ଦ ଷ୍ଟେଟ୍ ୱେୟାର୍ ପଞ୍ଚାୟତିରାଜ ସିଷ୍ଟମ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଫାର୍ଷ୍ଟ। ଦ ଫାର୍ଷ୍ଟ ପଞ୍ଚାୟତିରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ରାଜସ୍ଥାନ। ସେକେଣ୍ଡ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ଲୋକାଲ୍ ନେମ୍ ଅଫ୍ ମହେଞ୍ଜୋଦାର ୱାଜ୍, ଲୋକାଲ୍ ନେମ୍ ହେଉଛି ମହେଞ୍ଜୋଦାରର ମାଉଣ୍ଟ ଅଫ୍ ଡେଡ୍। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ସାଇଟ୍ ଅଫ୍ ଗ୍ରେଟ୍ ବାଥ୍ ଅଫ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୱାଜ୍ ଫାଉଣ୍ଡ ଆଟ୍ ମହେଞ୍ଜୋଦାର। ସଠିକ ଉତ୍ତର ହେଉଛି ଅପ୍ସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ଗ୍ରେଟ୍ ହିନ୍ଦୁ ଲ ଗିଭର୍ ୱାଜ୍, ଦ ଗ୍ରେଟ୍ ହିନ୍ଦୁ ଲ ଗିଭର୍ ୱାଜ୍ ମନୁ। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ମନୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କୁତବ୍ ମିନାର ୱାଜ୍ କମ୍ପ୍ଲିଟେଡ୍ ବାଇ, କୁତବ୍ ମିନାର ୱାଜ୍ କମ୍ପ୍ଲିଟେଡ୍ ବାଇ ଇଲତୁତ୍ମିଶ। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ଇଲତୁତ୍ମିଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଟୋଡାରମଲ ୱାଜ୍ ଆସୋସିଏଟେଡ୍ ୱିଥ୍ ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ୍ ବା ଲ୍ୟାଣ୍ଡ ରେଭେନ୍ୟୁ ରିଫର୍ମସ୍, ଆଉ ଯିଏକି ମିନିଷ୍ଟର ଥିଲେ ମୁଗଲ ଏମ୍ପାୟର୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପର୍ସନ୍ ନୋନ୍ ଆଜ୍ ଫାଦର୍ ଅଫ୍ ଇଣ୍ଡିଆନ୍ ରେନିସେନ୍ସ ୱାଜ୍, ତ ଫାଦର୍ ଅଫ୍ ଇଣ୍ଡିଆନ୍ ରେନିସେନ୍ସ ୱାଜ୍ ରାଜା ରାମ ମୋହନ ରୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହୁ ୱାଜ୍ ଏମଙ୍ଗ୍ ଦ ଫଲୋଇଂ ନୋନ୍ ଆଜ୍ ଲିବରେଟର୍ ଅଫ୍ ଦ ପ୍ରେସ୍, ଲିବରେଟର୍ ଅଫ୍ ପ୍ରେସ୍ ହେଉଛନ୍ତି ଲର୍ଡ ପାକୁଲେ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେମ୍ ଦ ପଲିଟିକାଲ୍ ଗୁରୁ ଅଫ୍ ଫାଦର୍ ଅଫ୍ ଦ ନେସନ୍, ଫାଦର୍ ଅଫ୍ ନେସନ୍ ଗାନ୍ଧିଜୀଙ୍କର ପଲିଟିକାଲ୍ ଗୁରୁ ହେଉଛନ୍ତି ଜିକେ ଗୋଖଲେ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେମ୍ ଦ ପ୍ରାଇମ୍ ମିନିଷ୍ଟର୍ ଅଫ୍ ଇଂଲଣ୍ଡ ହୋଇନ୍ ଇଣ୍ଡିଆ ଗଟ୍ ଇଣ୍ଡିପେଣ୍ଡେନ୍ସ, ହୋଇନ୍ ଇଣ୍ଡିଆ ଗଟ୍ ଇଣ୍ଡିପେଣ୍ଡେନ୍ସ ପ୍ରାଇମ୍ ମିନିଷ୍ଟର୍ ଅଫ୍ ଇଂଲଣ୍ଡ ୱାଜ୍ ଆଟଲି, କ୍ଲେମେଣ୍ଟ ରିଚାର୍ଡ ଆଟଲି। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହୁ ୱାଜ୍ କଲ୍ଡ ଦ ଲିଡର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ, ଲିଡର୍ ଅଫ୍ ଇଣ୍ଡିଆନ୍ ଅନ୍ରେଷ୍ଟ ବାଇ ବ୍ରିଟିଶର୍ସ। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ବିଜି ତିଲକ ବା ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେମ୍ ଦ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ରିଟ୍ ଇସ୍ୟୁ ଟୁ ଆନ୍ ଅଥରିଟି ଟୁ ପରଫର୍ମ ଇଟ୍ସ ପବ୍ଲିକ୍ ଡ୍ୟୁଟି ଇଜ୍, ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ପ୍ରୋହିବିସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଡୁ ଅର୍ ଡାଏ ୱାଜ୍ ଏ ସ୍ଲୋଗାନ୍ ଗିଭିନ୍ ବାଏ, ଡୁ ଅର୍ ଡାଏ ୱାଜ୍ ଦ ସ୍ଲୋଗାନ୍ ଗିଭିନ୍ ବାଏ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ରାଇଟ୍ସ ୱାଜ୍ ଡେସ୍କ୍ରାଇବ୍ଡ ବାଇ ଡକ୍ଟର ବି ଆର୍ ଆମ୍ବେଦକର ଆଜ୍ ଦ ହାର୍ଟ ଆଣ୍ଡ ସୋଲ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍, ହାର୍ଟ ଆଣ୍ଡ ସୋଲ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ହେଉଛି ଆର୍ଟିକଲ୍ 32 ଯାହାକି ରାଇଟ୍ ଟୁ କନ୍ଷ୍ଟିଟ୍ୟୁସନାଲ୍ ରିମେଡିଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି କନ୍ଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ୱାଜ୍ ଫର୍ମଡ୍ ଅନ୍ ଦ ରେକମେଣ୍ଡେସନ୍ ଅଫ୍ କ୍ୟାବିନେଟ୍ ମିଶନ୍ ପ୍ଲାନ୍, ଯାହାକି 16 ମେ 1946 ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇନ୍ ଏରିଆ ଇଜ୍, ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇନ୍ ଏରିଆ ଇଜ୍ ରାଜସ୍ଥାନ, ଆଉ ସେକେଣ୍ଡ ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ଟୁ ଷ୍ଟେଟ୍ସ ମୋଷ୍ଟ ରିଚ୍ଲି ଏଣ୍ଡୋର୍ଡ ୱିଥ୍ ଆଇରନ୍ ଓର୍ ଆର୍, ସଠିକ ଉତ୍ତର ହେଉଛି ଅପ୍ସନ୍ ଏ ବିହାର ଆଣ୍ଡ ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ପ୍ଲେସ୍ ଆସୋସିଏଟେଡ୍ ୱିଥ୍ କପର, ଦ ପ୍ଲେସ୍ ଆସୋସିଏଟେଡ୍ ୱିଥ୍ କପର ମାଇନିଂ ଇଜ୍ କ୍ଷେତ୍ରି, ଯାହାକି ରାଜସ୍ଥାନରେ ଅଛି। ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦ ସଏଲ୍ ହାଭିଂ ଦ ପ୍ରପର୍ଟି ଅଫ୍ ହୋଲ୍ଡିଂ ମଶ୍ଚର ଫର୍ ରିଲିଜ୍ ଟୁ ପ୍ଲାଣ୍ଟସ୍ ଡ୍ୟୁରିଂ ଡ୍ରାଏ ପିରିୟଡ୍ ଇଜ୍ ଲାଟେରାଇଟ୍, ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ଲାଟେରାଇଟ୍। ସାଲାଇନ୍ ସଏଲ୍ସ ଆର୍ ଇନ୍ ଦ ଫଲୋଇଂ ଷ୍ଟେଟ୍ସ ଏକ୍ସେପ୍ଟ, ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସତ୍ୟଭାମାପୁର ଦ ବାର୍ଥ ପ୍ଲେସ୍ ଅଫ୍ ଉତ୍କଳ ଗୌରବ ମଧୁସୂଦନ ଦାସ ବିଲଙ୍ଗ୍ସ ଟୁ ଦ ଡିଷ୍ଟ୍ରିକ୍ଟ ଅଫ୍ କଟକ, ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି କଟକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଇଜ୍ ଲୋକେଟେଡ୍ ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍,
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନୂଆପଡ଼ା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି ଲକ୍ଷେରୀ ଭ୍ୟାଲି ସେଞ୍ଚୁରୀ ଇଜ୍ ନୋନ୍ ଫର୍ ଇଟ୍ସ ଡ୍ୟାସ୍ ରିଜର୍ଭ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ଏଲିଫ୍ୟାଣ୍ଟ ରିଜର୍ଭ। ଲକ୍ଷେରୀ ଭ୍ୟାଲି ସେଞ୍ଚୁରୀ ଇଜ୍ ନୋନ୍ ଫର୍ ଇଟ୍ସ ଏଲିଫ୍ୟାଣ୍ଟ ରିଜର୍ଭ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହ୍ୱିଚ୍ ଅଫ୍ ଦିଜ୍ ଫଲୋଇଂ ଆଣ୍ଟି ନକ୍ସଲ ଫୋର୍ସେସ୍ ବିଲଙ୍ଗ୍ ଟୁ ଓଡ଼ିଶା ପୋଲିସ୍। ତାର ସଠିକ ଉତ୍ତର ହେଉଛି ସ୍ପେଶିଆଲ୍ ଅପରେସନ୍ ଗ୍ରୁପ୍ ବା ଏସ୍ଓଜି। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବେଦାନ୍ତ ଆଲୁମିନିୟମ୍ ଲିମିଟେଡ୍ ହାଜ୍ ସେଟ୍ ଅଫ୍ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ଇନ୍ ଓଡ଼ିଶା ଆର୍ଟ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲାଞ୍ଜିଗଡ଼। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଫାଷ୍ଟ ଓଡ଼ିଆ ପ୍ଲେୟାର ଟୁ ହାଭ୍ ବିନ୍ ଆୱାର୍ଡେଡ୍ ବୋଥ୍ ଅର୍ଜୁନ ପୁରସ୍କାର ଆଣ୍ଡ ପଦ୍ମଶ୍ରୀ ଇଜ୍ ଦିଲୀପ ତିର୍କୀ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି ଦିଲୀପ ତିର୍କୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ପ୍ରେଜେଣ୍ଟ ଡେପୁଟି ସ୍ପିକର ଅଫ୍ ଓଡ଼ିଶା। ଏ କୋଶ୍ଚିନ୍ଟି କରେଣ୍ଟ ଆଫେୟର ଟାଇପ୍ରେ ଆସେ, ତେଣୁ ଏ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖିନେବେ ଆଉ 2020ରେ କିଏ ଅଛନ୍ତି ସେଇଟାକୁ ବି ଦେଖିନେବେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ ଇଜ୍ ପ୍ରେଜେଣ୍ଟଲି ହେଡେଡ଼୍ ବାଇ ଏ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଶ୍ରୀରାଧା ଇଜ୍ ରିଟିନ୍ ବାଇ ରମାକାନ୍ତ ରଥ। ରମାକାନ୍ତ ରଥ ଲେଖିଛନ୍ତି ଶ୍ରୀରାଧା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଲର୍ଡ ଶିବ ଆଟ୍ କପିଳାସ ଟେମ୍ପୁଲ ଇଜ୍ ନୋନ୍ ଆଜ୍ ଚନ୍ଦ୍ରଶେଖର। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଅଲ୍ ଟାକ୍ସ କମ୍ସ ଅଣ୍ଡର ପବ୍ଲିକ୍ ଡେବ୍ଟ। ଅପସନ୍ ଦେଇଥିଲା କ୍ୟାପିଟାଲ ରେସିପ୍ଟ, ରେଭିନ୍ୟୁ ରେସିପ୍ଟ, ପବ୍ଲିକ୍ ଡେବ୍ଟ, ପବ୍ଲିକ୍ ଏକ୍ସପେଣ୍ଡିଚର। ତାର ସଠିକ ଉତ୍ତର ହେଉଛି ଅଲ୍ ଟାକ୍ସେସ୍ କମ୍ସ ଅଣ୍ଡର ପବ୍ଲିକ୍ ଡେବ୍ଟ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ଟର୍ମ ପେପର ଗୋଲ୍ଡ ମିନ୍ସ ସ୍ପେଶିଆଲ୍ ଡ୍ରଇଂ ରାଇଟ୍ସ। ଦ ଟର୍ମ ପେପର ଗୋଲ୍ଡ ମିନ୍ସ ସ୍ପେଶିଆଲ୍ ଡ୍ରଇଂ ରାଇଟ୍ସ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଟେମ୍ପୋରାରି ଟାକ୍ସ ଲେଭିଡ୍ ଟୁ ଅପଟେନ୍ ରେଭେନ୍ୟୁ ଇଜ୍ କଲ୍ଡ ସର୍ଚାର୍ଜ। ଟେମ୍ପୋରାରି ଟାକ୍ସ ଲେଭିଡ୍ ଟୁ ଅପଟେନ୍ ରେଭେନ୍ୟୁ ଇଜ୍ କଲ୍ଡ ଆଜ୍ ସର୍ଚାର୍ଜ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ କଣ୍ଟ୍ରିବ୍ୟୁଟ୍ ଟୁ ଦ ସେଣ୍ଟ୍ରାଲ୍ ଏକ୍ସଚେଞ୍ଜର ଏକ୍ସଚେକର ଥ୍ରୁ ଦ ପେମେଣ୍ଟ ଅଫ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଲ୍ ଅଫ୍ ଦିସ୍। ଅପସନ୍ ଏ ଥିଲା ଡେଭିଡେଣ୍ଟସ୍, କର୍ପୋରେଟ୍ ଟାକ୍ସେସ୍, ଏକ୍ସାଇଜ୍ ଡ୍ୟୁଟି। ତ ଏହିସବୁ ଗୁଡ଼ିକ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ କଣ୍ଟ୍ରିବ୍ୟୁଟ୍ ଟୁ ଦ ସେଣ୍ଟ୍ରାଲ୍ ଏକ୍ସଚେକର ଥ୍ରୁ ଦ ପେମେଣ୍ଟସ୍ ଅଫ୍ ଡେଭିଡେଣ୍ଟସ୍, କର୍ପୋରେଟ୍ ଟାକ୍ସେସ୍, ଏକ୍ସାଇଜ୍ ଡ୍ୟୁଟି। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଲ୍ ଅଫ୍ ଦିସ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଡାଇରେକ୍ଟ ଟାକ୍ସ। ଡାଇରେକ୍ଟ ଟାକ୍ସ ଅପସନ୍ ଏ ଦେଇଛି ସେଲ୍ ଟାକ୍ସ, ଏକ୍ସାଇଜ୍ ଡ୍ୟୁଟି, କଷ୍ଟମ୍ ଡ୍ୟୁଟି, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି। ଏମାନଙ୍କ ମଧ୍ୟରୁ କୌଣସି ନୁହେଁ, ତେଣୁ ଅପସନ୍ ହେବ ଅପସନ୍ ଡି ନନ୍ ଅଫ୍ ଦିସ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଇନ୍ସାଇଡ୍ ଟ୍ରେଡିଂ ଇଜ୍ ରିଲେଟେଡ୍ ଟୁ। ଅପସନ୍ ଏ ଥିଲା ସେୟାର ମାର୍କେଟ, ଡିଷ୍ଟ୍ରିବ୍ୟୁସନ୍, ଟାକ୍ସେସନ୍, ଗ୍ୟାମ୍ବଲିଂ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ ସେୟାର ମାର୍କେଟ। ଇନ୍ସାଇଡ୍ ଟ୍ରେଡିଂ ଇଜ୍ ରିଲେଟେଡ୍ ଟୁ ସେୟାର ମାର୍କେଟ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ସପ୍ଟା ଇଜ୍ ରିଲେଟେଡ୍ ଟୁ। ଅପସନ୍ ଏ ଥିଲା ଏଜୁକେସନ୍, ଟ୍ରେଡ୍, ସିକ୍ୟୁରିଟି, ଏନ୍ଭାଇରୋନମେଣ୍ଟ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି ଟ୍ରେଡ୍। ସପ୍ଟା ଇଜ୍ ରିଲେଟେଡ୍ ଟୁ ଟ୍ରେଡ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ଲାର୍ଜେଷ୍ଟ ସୋର୍ସ ଅଫ୍ ନ୍ୟାସନାଲ୍ ଇନକମ୍ ଇଜ୍ ଲାର୍ଜେଷ୍ଟ ସୋର୍ସ ଅଫ୍ ନ୍ୟାସନାଲ୍ ଇନକମ୍ ଇଜ୍ ଏଗ୍ରିକଲଚରାଲ ସେକ୍ଟର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଦ ନ୍ୟାସନାଲ୍ ରିନୁଆଲ୍ ଫଣ୍ଡ ଇଜ୍ ଏ ପାର୍ଟ ଅଫ୍ ପବ୍ଲିକ୍ ସେକ୍ଟର ରିଫର୍ମସ୍। ଦ ନ୍ୟାସନାଲ୍ ରିନୁଆଲ୍ ଫଣ୍ଡ ଇଜ୍ ଏ ପାର୍ଟ ଅଫ୍ ପବ୍ଲିକ୍ ସେକ୍ଟର ରିଫର୍ମସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବ୍ୟାଙ୍କ ରେଟ୍ ଇଜ୍ ଲୋୟର୍ ଡ୍ୟୁରିଂ। ଅପସନ୍ ଏ ଥିଲା ରିସେସନ୍, ଡିପ୍ରେସନ୍, ଇନ୍ଫ୍ଲେସନ୍, ଷ୍ଟାଗ୍ନେସନ୍। ତାର ସଠିକ ଉତ୍ତର ହେଉଛି ବ୍ୟାଙ୍କ ରେଟ୍ ଇଜ୍ ଲୋୟର୍ ଡ୍ୟୁରିଂ ଦ ଇନ୍ଫ୍ଲେସନ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଫାଷ୍ଟ ଟ୍ରେନ୍ ଇନ୍ ଇଣ୍ଡିଆ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଦ ଇୟର୍। ଅପସନ୍ ଏ ଥିଲା 1834, 1848, 1853, 1874। ତାର ସଠିକ ଉତ୍ତର ହେଉଛି ଅପସନ୍ ସି 1853, ଯାହାକି ବମ୍ବେରୁ ଥାନେ ଯାଇକି ଚାଲିଥିଲା 16 April 1853 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ଅଫ୍ ଇକୋନୋମିକ୍ ପଲିସି ପର୍ସ୍ୟୁଡ୍ ବାଇ ଆଲାଉଦ୍ଦିନ୍ ଖିଲିଜ୍ ୱାଜ୍ ମାର୍କେଟ୍ କଣ୍ଟ୍ରୋଲ୍। ଅପସନ୍ ଏ ଥିଲା ଫରେନ୍ ଟ୍ରେଡ୍, ମାର୍କେଟ୍ କଣ୍ଟ୍ରୋଲ୍, ମିଣ୍ଟିଙ୍ଗ୍ ଅଫ୍ ନ୍ୟୁ କଏନ୍ସ, ରିଫର୍ମ ଅଫ୍ ଏଗ୍ରିକଲଚର। ତାର ସଠିକ ଉତ୍ତର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ଅଫ୍ ଇକୋନୋମିକ୍ ପଲିସି ପର୍ସ୍ୟୁଡ୍ ବାଇ ଆଲାଉଦ୍ଦିନ୍ ଖିଲିଜ୍ ୱାଜ୍ ମାର୍କେଟ୍ କଣ୍ଟ୍ରୋଲ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ବି।
ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ରୁଲର ନୋନ୍ ଫର୍ କନଷ୍ଟ୍ରକ୍ସନ୍ ଅଫ୍ ଗ୍ରାଣ୍ଡ ଟ୍ରଙ୍କ୍ ରୋଡ଼୍ ୱାଜ୍ ଶେରଶାହ ସୁରୀ। ଶେରଶାହ ସୁରୀ ଗ୍ରାଣ୍ଡ ଟ୍ରଙ୍କ୍ ରୋଡ଼୍କୁ ବନେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଗାନ୍ଧିଆନ୍ ଇକୋନୋମି ଇଜ୍ ବେସ୍ଡ ଅନ୍ ପ୍ରିନ୍ସିପୁଲ୍ ଅଫ୍ ଗାନ୍ଧିଆନ୍ ଇକୋନୋମି ଇଜ୍ ବେସ୍ଡ ଅନ୍ ଦ ପ୍ରିନ୍ସିପୁଲ୍ ଅଫ୍ ଟ୍ରଷ୍ଟ। ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପୁଣି ଥରେ କୋଶ୍ଚିନ୍ଟିକୁ ଦେଖିନେବା। ଗାନ୍ଧିଆନ୍ ଇକୋନୋମି ଇଜ୍ ବେସ୍ଡ ଅନ୍ ଦ ପ୍ରିନ୍ସିପୁଲ୍ ଅଫ୍ ଟ୍ରଷ୍ଟିସିପ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଏମଙ୍ଗ ଦ ଫଲୋଇଙ୍ଗ ହୁ ୱାଜ୍ ଇଲିଟରେଟ୍। ଅପସନ୍ ଥିଲା ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ତାର ସଠିକ ଉତ୍ତର ହେଉଛି ଆକବର ଥିଲେ ଇଲିଟରେଟ୍, ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। ହୁ ୱାଜ୍ ଦ ଫାଷ୍ଟ ମୁସଲିମ ରୁଲର ଅଫ୍ ଦିଲ୍ଲୀ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି ଅଶୋକ ଦ ଗ୍ରେଟ୍ ବିଲଙ୍ଗ ଟୁ ଡ୍ୟାସ୍ ଡାଇନେଷ୍ଟି। ଅଶୋକ ଦ ଗ୍ରେଟ୍ ବିଲଙ୍ଗସ୍ ଟୁ ମୌର୍ଯ୍ୟ ଡାଇନେଷ୍ଟି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ କନଷ୍ଟିଚ୍ୟୁସନ୍ ଡିସ୍କ୍ରାଇବ୍ସ ଇଣ୍ଡିଆ ଆଜ୍ ଏ ୟୁନିଅନ୍ ଅଫ୍ ଷ୍ଟେଟ୍ସ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହୁଇଚ୍ ଆର୍ଟିକିଲ୍ ପ୍ରୋଭାଇଡ୍ସ ଫର୍ ଆମେଣ୍ଡିଙ୍ଗ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, 368। ଆର୍ଟିକିଲ୍ 368 ପାର୍ଟ ଅଫ୍ XX। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ହୁଇଚ୍ ଆର୍ଟିକିଲ୍ ପ୍ରୋଭାଇଡ୍ସ ଫର୍ ଦ ଆମେଣ୍ଡିଙ୍ଗ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, 368। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହୁଇଚ୍ ରିଟ୍ ଇଜ୍ କଲ୍ଡ ବଲ୍ ୱାର୍କ ଅଫ୍ ପର୍ସନାଲ୍ ଫ୍ରିଡମ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ବି, ହବିଏସ୍ କର୍ପସ୍। ଅପସନ୍ ଥିଲା ମାଡମସ୍, ହବିଏସ୍ କର୍ପସ୍, କୁଆରଣ୍ଟୋ, ସେଟିଓରେରି। ତାର ସଠିକ ଉତ୍ତର ହେଉଛି ଅପସନ୍ ବି, ହବିଏସ୍ କର୍ପସ୍। ରିଟ୍ ଇଜ୍ କଲ୍ଡ ଦ ବଲ୍ ୱାର୍କ ଅଫ୍ ପର୍ସନାଲ୍ ଫ୍ରିଡମ୍। ପରବର୍ତ୍ତୀ କୋଶ୍ଚିନ୍ ପେପରଟି ରହିଛି ଜୁନିୟର ଆସିଷ୍ଟାଣ୍ଟର, ଯାହାକି 2010ର କୋଶ୍ଚିନ୍ ପେପର। ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକୁ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ଷ୍ଟାଟିକ୍ ଜିକେ କୋଶ୍ଚିନ୍ଟି ଦେଇଛି ଦ କ୍ରୋକୋଡାଇଲ୍ ସେଞ୍ଚୁରୀ ଆଟ୍ ଟିକରପଡ଼ା ଇଜ୍ ସିଚୁଏଟେଡ୍ ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍। ଅପସନ୍ ହେଇଥିଲା ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଦ କ୍ରୋକୋଡାଇଲ୍ ସେଞ୍ଚୁରୀ ଆଟ୍ ଟିକରପଡ଼ା ଇଜ୍ ସିଚୁଏଟେଡ୍ ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍ ଅନୁଗୁଳ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବୀରଞ୍ଚି ନାରାୟଣ ଟେମ୍ପୁଲ୍ ଇଜ୍ ଲୋକେଟେଡ୍ ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍। ଅପସନ୍ ହେଇଥିଲା ଗଞ୍ଜାମ, ପୁରୀ, ଗଜପତି, ନୟାଗଡ଼। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯାହାକି ବୁଗୁଡ଼ା ଭିଲେଜ୍ରେ ଅଛି ବୀରଞ୍ଚି ନାରାୟଣ ଟେମ୍ପୁଲ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ ଷ୍ଟ୍ରାଟେଜି କେ କୋଶ୍ଚିନ୍ଟି ଦେଇଛି ପ୍ରୋଟେକ୍ଟିଭ୍ ଫୁଡ୍ସ ଇନ୍ ଆୱାର ଡାଏଟ୍ ଆର୍। ଅପସନ୍ ହେଇଥିଲା ଫ୍ୟାଟ୍ସ ଆଣ୍ଡ ଭିଟାମିନ୍ସ, କାର୍ବୋହାଇଡ୍ରେଟ୍ସ ଆଣ୍ଡ ମିନେରାଲ୍ସ, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ପ୍ରୋଟିନ୍ସ ଆଣ୍ଡ କାର୍ବୋହାଇଡ୍ରେଟ୍ସ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ପ୍ରୋଟେକ୍ଟିଭ୍ ଫୁଡ୍ସ ଇନ୍ ଆୱାର ଡାଏଟ୍ ଆର୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ପ୍ରିଜର୍ଭେଟିଭ୍ ୟୁଜ୍ଡ ଇନ୍ ଟମାଟୋ ସସ୍ ଇଜ୍ ସୋଡ଼ିୟମ୍। ଅପସନ୍ ହେଇଥିଲା କ୍ଲୋରାଇଡ୍, ବାଇକାର୍ବୋନେଟ୍, ଲରଲ୍ ସଲ୍ଫେଟ୍, ବେଞ୍ଜୋଟ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, ବେଞ୍ଜୋଟ୍। ଦ ପ୍ରିଜର୍ଭେଟିଭ୍ ୟୁଜ୍ଡ ଇନ୍ ଟମାଟୋ ସସ୍ ଇଜ୍ ସୋଡ଼ିୟମ୍ ବେଞ୍ଜୋଟ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଏ ଟ୍ରାନ୍ସଲେଟର ଇଜ୍ ବେଷ୍ଟ ଡେସ୍କ୍ରାଇବ୍ଡ ଆଜ୍। ଅପସନ୍ ହେଇଥିଲା ଆନ୍ ଆପ୍ଲିକେସନ୍ ସଫ୍ଟୱେୟାର, ଏ ସିଷ୍ଟମ୍ ସଫ୍ଟୱେୟାର, ଏ ହାର୍ଡ଼ୱେୟାର କମ୍ପୋନେଣ୍ଟ, ନନ୍ ଅଫ୍ ଦ ଏଭବ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ବି, ଏ ସିଷ୍ଟମ୍ ସଫ୍ଟୱେୟାର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଇଣ୍ଡିକେଟ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଟ୍ରୁ ଏବାଉଟ୍ ଆନ୍ ଇଣ୍ଟରପ୍ରିଟର। ଅପସନ୍ ହେଇଥିଲା ଇଣ୍ଟରପ୍ରିଟର ଜେନେରେଟ୍ସ ଆନ୍ ଅବଜେକ୍ଟ ପ୍ରୋଗ୍ରାମ ଫ୍ରମ୍ ଦ ସୋର୍ସ ପ୍ରୋଗ୍ରାମ। ଇଣ୍ଟରପ୍ରିଟର ଇଜ୍ ଏ କାଇଣ୍ଡ ଅଫ୍ ଟ୍ରାନ୍ସଲେଟର। ଇଣ୍ଟରପ୍ରିଟର ଆନାଲାଇସିସ୍ ଇଜ୍ ସୋର୍ସ ଷ୍ଟେଟମେଣ୍ଟ ଏଭ୍ରି ଟାଇମ୍ ଟୁ ବି ଏକ୍ଜିକ୍ୟୁଟେଡ୍, ନନ୍ ଅଫ୍ ଦ ଏଭବ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଇଣ୍ଟରପ୍ରିଟର ଜେନେରେଟ୍ସ ଆନ୍ ଅବଜେକ୍ଟ ପ୍ରୋଗ୍ରାମ ଫ୍ରମ୍ ଦ ସୋର୍ସ ଅଫ୍ ପ୍ରୋଗ୍ରାମ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ଏରର୍ସ ଦାଟ୍ କ୍ୟାନ୍ ବି ପଏଣ୍ଟେଡ୍ ଆଉଟ୍ ବାଇ ଦ କମ୍ପାଇଲର୍ ଆର୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ସିଣ୍ଟାକ୍ସ ଏରର୍। ଦ ଏରର୍ସ ଦାଟ୍ କ୍ୟାନ୍ ବି ପଏଣ୍ଟେଡ୍ ଆଉଟ୍ ବାଇ ଦ କମ୍ପାଇଲର୍ ଆର୍ ସିଣ୍ଟାକ୍ସ ଏରର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ସି ଇଜ୍ ଏ ଥାର୍ଡ ଜେନେରେସନ୍ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହୁଇଚ୍ ଅଫ୍ ଦିଜ୍ ଡଜ୍ ନଟ୍ ରିପ୍ରେଜେଣ୍ଟ ଆନ୍ ଆଇ ଓ ଡିଭାଇସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଏ ଏଲ୍ ୟୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଦ ଲାଙ୍ଗୁଏଜ୍ ଦାଟ୍ କମ୍ପ୍ୟୁଟର କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଆଣ୍ଡ ଏକ୍ଜିକ୍ୟୁଟ୍ ଇଜ୍ କଲ୍ଡ ମସିନ୍ ଲାଙ୍ଗୁଏଜ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି ଏ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ୟୁଜ୍ ଟୁ ସଲ୍ଭ ଏ ପ୍ରୋବ୍ଲେମ୍ ଇଜ୍ କଲ୍ଡ ଆଲଗୋରିଦମ୍।
स्टेप बाय स्टेप प्रोसीड्योर यूज टू सॉल्व ए प्रॉब्लम इज कॉल्ड एल्गोरिथम तो यार सठिक उत्तर है ऑप्शन बी परवर्ती क्वेश्चन देखिबा व्हिच ऑफ द फॉलोइंग होल्ड्स रोम सीपीयू रैम एंड एक्सपेंशन कार्ड्स तर सठिक उत्तर है ऑप्शन सी मदरबोर्ड परवर्ती क्वेश्चन देखिबा परवर्ती स्टैटिक जिके क्वेश्चन दे दैछि उषाकोटी वाइल्ड लाइफ सेंचुरी इज लोकेटेड इन द डिस्ट्रिक्ट ऑफ उषाकोटी वाइल्ड लाइफ सेंचुरी अच्छी संबलपुर डिस्ट्रिक्ट रे तेणु यार सठिक उत्तर है ऑप्शन बी परवर्ती क्वेश्चन देखिबा राणीपुर झरियाल ए प्लेस ऑफ टूरिस्ट इंपोर्टेंस इज लोकेटेड इन द डिस्ट्रिक्ट ऑफ बलांगीर राणीपुर झरियाल अच्छी बलांगीर डिस्ट्रिक्ट रे परवर्ती क्वेश्चन देखिबा परवर्ती क्वेश्चन देखिया पूर्वर असुरगढ़ प्लेस टी अच्छी कलाहांडी रे परवर्ती क्वेश्चन टी देखिबा द नंबर ऑफ डिस्ट्रिक्ट्स इन ओडिशा हैविंग मोर देन वन सब डिविजन इज सठिक उत्तर है ऑप्शन सी 17 परवर्ती क्वेश्चन देखिबा हु अमंग द फॉलोइंग इज नॉट ए जनपीठ अवार्ड विनर तार सठिक उत्तर है ऑप्शन सी मनोज दास परवर्ती क्वेश्चन देखिबा माटी मटाल इज रिटन बाय माटी मटाल को लिखिथिले गोपीनाथ महंती तेणु यार सठिक उत्तर है ऑप्शन ए आउ यह पब्लिश होता 1964 रे आ जनपीठ अवार्ड पाई 1974 रे परवर्ती क्वेश्चन देखिबा सेंट्रल यूनिवर्सिटी ऑफ ओडिशा इज लोकेटेड इन कोरापुट डिस्ट्रिक्ट तार सठिक उत्तर है ऑप्शन बी सेंट्रल यूनिवर्सिटी ऑफ ओडिशा अच्छी कोरापुट डिस्ट्रिक्ट रे परवर्ती क्वेश्चन देखिबा ललित मानसिंह वाज इंडियन एम्बेसडर टू व्हिच ऑफ द फॉलोइंग कंट्रीज इन 2001 तो यार सठिक उत्तर है ऑप्शन ए यूएसए परवर्ती क्वेश्चन देखिबा द फर्स्ट चीफ मिनिस्टर ऑफ ओडिशा आफ्टर इंडिपेंडेंस वाज हरेकृष्ण महताब तो यार सठिक उत्तर है ऑप्शन ए परवर्ती क्वेश्चन देखिबा द फर्स्ट ओडिया न्यूजपेपर इज उत्कल दीपिका ऑप्शन थी समाज उत्कल दीपिका कलिंग मातृभूमि तो यार सठिक उत्तर है द फर्स्ट ओडिया न्यूजपेपर इज उत्कल दीपिका परवर्ती क्वेश्चन देखिबा द फर्स्ट ओडिया चीफ जस्टिस ऑफ ओडिशा हाईकोर्ट इज वीरकिशोर दास आ टर्म थिला 26 जुलाई 1948 रु 30 अक्टोबर 1951 पर्यंत तार सठिक उत्तर है ऑप्शन ए परवर्ती क्वेश्चन देखिबा परवर्ती स्टैटिक जिके क्वेश्चन टी देइछि हाईएस्ट पॉपुलेटेड डिस्ट्रिक्ट ऑफ ओडिशा इज गंजाम डिस्ट्रिक्ट तो सठिक उत्तर है ऑप्शन बी परवर्ती क्वेश्चन देखिबा प्रायश्चित इज रिटन बाय फकीर मोहन प्रायश्चित को लिखिथिले फकीर मोहन परवर्ती क्वेश्चन देखिबा द फर्स्ट स्टेट टू बी बाइफर्केटेड आफ्टर इंडिया अटेंड इंडिपेंडेंस वाज बॉम्बे तो सठिक उत्तर है ऑप्शन बी परवर्ती क्वेश्चन देखिबा हाथी गुंफा इंस्क्रिप्शन रेफर्स टू गौतमीपुत्र सातकर्णी तो यार सठिक उत्तर है ऑप्शन बी हाथी गुंफा इंस्क्रिप्शन रेफर्स टू गौतमीपुत्र सातकर्णी तो यार सठिक उत्तर है ऑप्शन बी परवर्ती क्वेश्चन देखिबा नेम द फर्स्ट वुमेन गवर्नर ऑफ इंडियन स्टेट इज सरोजिनी नायडू ऑप्शन देजी ऑप्शन सी होची करेक्ट आंसर फर्स्ट वुमेन गवर्नर होचंती इंडियन स्टेट रो सरोजिनी नायडू परवर्ती क्वेश्चन देखिबा हु वाज द लास्ट गवर्नर जनरल ऑफ फ्री इंडिया लास्ट गवर्नर जनरल होती फ्री इंडिया रो सी राजगोपालचारी तो यार सठिक उत्तर है ऑप्शन बी परवर्ती क्वेश्चन देखिबा द फर्स्ट स्पीकर ऑफ लोकसभा वाज एमएएस अयंगर तो यार सठिक उत्तर है ऑप्शन सी परवर्ती क्वेश्चन देखिबा द फर्स्ट बा द ऑफिस ऑफ द गवर्नर जनरल ऑफ इंडिया हाज बीन क्रिएटेड अंडर द ऑप्शन थिला चार्टर एक्ट 1830 चार्टर एक्ट 1833 गवर्नमेंट ऑफ इंडिया एक्ट 1858 गवर्नमेंट ऑफ इंडिया एक्ट 1935 तो यार सठिक उत्तर है ऑप्शन सी गवर्नमेंट ऑफ इंडिया एक्ट 1858 द ऑफिस ऑफ द गवर्नर जनरल ऑफ इंडिया हैज बीन क्रिएटेड अंडर द गवर्नमेंट ऑफ इंडिया एक्ट 1858 परवर्ती क्वेश्चन देखिबा हाउ मेनी मेंबर्स कैन बी नॉमिनेटेड टू द लोकसभा बाय प्रेसिडेंट तो यार सठिक उत्तर है ऑप्शन ए 12 तो यार सठिक उत्तर है ऑप्शन ए परवर्ती क्वेश्चन देखिबा द फर्स्ट चीफ जस्टिस ऑफ इंडिया वाज फर्स्ट चीफ जस्टिस ऑफ इंडिया वाज हरिलाल जे कनिया तो यार सठिक उत्तर है ऑप्शन बी परवर्ती क्वेश्चन देखिबा द फर्स्ट सेक्रेटरी जनरल ऑफ यूएन वाज तरगेव लाय तो यार सठिक उत्तर है ऑप्शन सी परवर्ती क्वेश्चन देखिबा एजुकेशन हाज नाउ बिकम ए फंडामेंटल राइट फॉर द चिल्ड्रन बिटवीन द एज ऑफ 6 टू 14 इयर्स अंडर व्हिच कॉन्स्टिट्यूशनल अमेंडमेंट ऑप्शन थिला 19th
91st, 92nd, 93rd. तो 61st को उत्तर है ऑप्शन डी 93rd. Education has now become a fundamental right for the children between age 6 to 14 years under 93rd constitutional amendment. परवर्ती क्वेश्चन देखिबा द प्रिंसिपल डिफरेंस बिटवीन बुद्धिज्म एंड जैनिज्म रिलेटेड टू ए क्वेश्चन टी कन्फ्यूजन टाइप तेणु ए क्वेश्चन रो आंसर हमको लागुछि वैल्यू ऑफ रिचुअल एंड सुपरस्टिशंस यदि आपण मन क्वेश्चन रो आंसर जणा आछि कमेंट रे बतंतु परवर्ती क्वेश्चन देखिबा गायत्री मंत्र इज डिराइव्ड फ्रॉम ऑप्शन एतला सामवेद यजुर्वेद ऋग्वेद बृहद नायक तो सटीक उत्तर है ऑप्शन सी ऋग्वेद गायत्री मंत्र इज डिराइव्ड फ्रॉम ऋग्वेद परवर्ती क्वेश्चन देखिबा द सिस्टम ऑफ डुअल गवर्नमेंट वाज अबोलिश्ड बाय ऑप्शन इतला वारेन हेस्टिंग्स लॉर्ड कर्जन विलियम बेंटिंक लॉर्ड कॉर्नवालिस तार सटीक उत्तर है ऑप्शन बी लॉर्ड कर्जन द सिस्टम ऑफ डुअल गवर्नमेंट वाज अबोलिश्ड बाय लॉर्ड कर्जन यार सटीक उत्तर है ऑप्शन बी आउ सिस्टम ऑफ डुअल गवर्नमेंट वाज इंट्रोड्यूस्ड बाय रॉबर्ट क्लाइव परवर्ती क्वेश्चन देखिबा द फास्ट प्रेस इन इंडिया वाज सेट अप बाय द पोर्तुगीज यार सटीक उत्तर है ऑप्शन ए द फास्ट प्रेस इन इंडिया वाज सेट अप बाय द पोर्तुगीज परवर्ती क्वेश्चन देखिबा द हंटर कमिशन वाज अपॉइंटेड बाय द ब्रिटिश टू प्रोब द जालियानवाला बाग ट्रेजेडी तो सठिक उत्तर है ऑप्शन डी परवर्ती क्वेश्चन देखिबा व्हिच ऑफ द फॉलोइंग इज सेड टू बी द फिफ्थ वेद तो यही क्वेश्चन टी आमको कन्फ्यूजन टाइप लगुच यदि आपण मानक यार आंसर जना अच्छी कमेंट रे बतांतु ऑप्शन दे शिल्पाधिकरम पतिना पलाई तिरुकुराल मणिमेकलाई परवर्ती क्वेश्चन देखिबा हु वान्स रिमार्क्ड नेहरू इज पैट्रियट व्हाइल जिन्ना इज पॉलिटिशियन तो यार सठिक उत्तर है ऑप्शन बी सार मोहम्मद इकबाल परवर्ती क्वेश्चन देखिबा धनवंतरी ए रिनोन्ड फिजिशियन ऑफ एनिशिएंट इंडिया आडोन द कोर्ट ऑफ यार सठिक उत्तर है ऑप्शन बी चंद्रगुप्त विक्रमादित्य ऑप्शन इतला अशोक चंद्रगुप्त विक्रमादित्य कनिष्क समुद्रगुप्त तो यार सठिक उत्तर है ऑप्शन बी चंद्रगुप्त विक्रमादित्य परवर्ती क्वेश्चन देखिबा व्हिच गवर्नर जनरल इंट्रोड्यूस द सिविल सर्विस फॉर द फर्स्ट टाइम इन इंडिया ऑप्शन इतला लॉर्ड कॉर्नवालिस लॉर्ड डेलहाउसी लॉर्ड विजली वारेन हेस्टिंग्स तो यार सठिक उत्तर है ऑप्शन ए लॉर्ड कॉर्नवालिस गवर्नर जनरल इंट्रोड्यूस द सिविल सर्विसेज फॉर द फर्स्ट टाइम इन इंडिया परवर्ती क्वेश्चन देखिबा द फर्स्ट मुस्लिम टू बी इलेक्टेड प्रेसिडेंट ऑफ इंडियन नेशनल कांग्रेस वाज बदरुद्दीन तैयबजी जे कि फर्स्ट मुस्लिम प्रेसिडेंट मध्ये होइतिले आईएनसी रो आ फर्स्ट चीफ जस्टिस ऑफ बॉम्बे हाईकोर्ट मध्ये होइतिले परवर्ती क्वेश्चन देखिबा राइटिंग्स ऑफ कालिदास रिफ्लेक्टेड दैट ही वाज ए डेवोटी ऑफ ऑप्शन इतला शिव दुर्गा कृष्णा सरस्वती तो सठिक उत्तर है ऑप्शन डी सरस्वती परवर्ती क्वेश्चन देखिबा द फर्स्ट गवर्नर जनरल ऑफ इंडिया वाज वारेन हेस्टिंग्स फर्स्ट गवर्नर जनरल ऑफ इंडिया वाज वारेन हेस्टिंग्स परवर्ती क्वेश्चन देखिबा द नी बोन इज बेटर कॉल्ड पाटेला ऑप्शन इतला स्टोप्स पाटेला क्लाविकल फैलेंक्स तो सठिक उत्तर है ऑप्शन बी पाटेला द नी बोन इज बेटर कॉल्ड पाटेला परवर्ती क्वेश्चन देखिबा द पिट्यूटरी ग्लैंड इज प्रेजेंट डैश द ब्रेन तो यार सठिक उत्तर है ऑप्शन ए बिलो द ब्रेन परवर्ती क्वेश्चन देखिबा ए मिक्सचर ऑफ वाटर एंड अल्कोहल कैन बी सेपरेटेड बाय ऑप्शन थला इवेपोरेशन फिल्ट्रेशन डिसेंट्रेशन डिस्टिलेशन तो यार सठिक उत्तर है ऑप्शन डी डिस्टिलेशन ऑल्सो नोन एज फ्रैक्शनल डिस्टिलेशन परवर्ती क्वेश्चन देखिबा द फ्लॉपी डिस्क इन ए कंप्यूटर सिस्टम इज द सॉफ्टवेयर कोर मेमोरी कंपाइलर डिवाइस फॉर स्टोरिंग एंड रिट्रीविंग डाटा तो यार सठिक उत्तर है ऑप्शन डी डिवाइस फॉर स्टोरिंग एंड रिट्रीविंग डाटा द फ्लॉपी डिस्क इन ए कंप्यूटर सिस्टम इज द डिवाइस फॉर स्टोरिंग द एंड रिट्रीविंग द डाटा परवर्ती क्वेश्चन देखिबा द बेस्ट कलर्स फॉर सन अम्ब्रेला वुड बी ऑप्शन इतला ब्लैक ऑल सेवेन रेनबो कलर्स ब्लैक ऑन द टॉप एंड व्हाइट अंडरनीथ व्हाइट ऑन द टॉप एंड ब्लैक अंडरनीथ तो सठिक उत्तर है ऑप्शन डी व्हाइट ऑन द टॉप एंड ब्लैक ऑन अंडरनीथ परवर्ती क्वेश्चन देखिबा ए सेलर इन सबमरीन कैन सी ऑब्जेक्ट्स ऑन द सरफेस ऑफ द सी थ्रू ऑप्शन इतला पेरिस्कोप टेलीस्कोप गायरोस्कोप स्टेरोस्कोप तो सठिक उत्तर है ऑप्शन ए पेरिस्कोप पेरिस्कोप साहाय्यरे सेलर ऑफ सबमरीन कैन सी ऑब्जेक्ट्स ऑन द सरफेस ऑफ द सी परवर्ती क्वेश्चन देखिबा मिल्क एंड चीज आर रिच सोर्सेस ऑफ विटामिन्स
ଅପସନ୍ ଥିଲା ବି ଆଣ୍ଡ ସି, ଇ ଆଣ୍ଡ କେ, ଏ ଆଣ୍ଡ ଡି, ଏ ଆଣ୍ଡ ସି। ତ ସଠିକ ଉତ୍ତର ହେଉଛି ଅପସନ୍ ସି, ଏ ଆଣ୍ଡ ଡି। ମିଲ୍କ ଆଣ୍ଡ ଚିଜ୍ ଆର୍ ରିଚ୍ ସୋର୍ସେସ୍ ଅଫ୍ ଭିଟାମିନ୍ସ, ଏ ଆଣ୍ଡ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଗ୍ଲୋବାଲ ୱାର୍ମିଂ ଇଜ୍ ମେନ୍ଲି ଡ୍ୟୁ ଟୁ ଦ ଆକୁମୁଲେସନ୍ ଅଫ୍, ଅପସନ୍ ଥିଲା ଅକ୍ସାଇଡ୍ସ ଅଫ୍ ନାଇଟ୍ରୋଜେନ୍, ଅକ୍ସାଇଡ୍ସ ଅଫ୍ ସଲ୍ଫର, କାର୍ବନ୍ ଡାଇଅକ୍ସାଇଡ୍, କାର୍ବନ୍ ମୋନୋକ୍ସାଇଡ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି, କାର୍ବନ୍ ଡାଇଅକ୍ସାଇଡ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କୋଣାର୍କ ଇଜ୍ ରିଟିନ୍ ବାଏ, ଅପସନ୍ ଥିଲା ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରିଶ ମିଶ୍ର। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, କୃପାସିନ୍ଧୁ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କିଚକେଶ୍ୱରୀ ଟେମ୍ପୁଲ୍ ଇଜ୍ ଲୋକେଟେଡ୍ ଇନ୍ ଦ ଡିଷ୍ଟ୍ରିକ୍ଟ ଅଫ୍, ଅପସନ୍ ଥିଲା ମୟୂରଭଞ୍ଜ, ପୁରୀ, ବୌଦ୍ଧ, ଅନୁଗୁଳ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଚେରା ଚେରା ଇଜ୍ ୱେଷ୍ଟର୍ନ ଓଡ଼ିଶା ଇଜ୍ ଆସୋସିଏଟେଡ୍ ୱିଥ୍, ଅପସନ୍ ଥିଲା ପୌଷ ପୂର୍ଣ୍ଣିମା, ମାଘ ସପ୍ତମୀ, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ପୌଷ ପୂର୍ଣ୍ଣିମା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ବା ITR ଇଜ୍ ଲୋକେଟେଡ୍ ଆଟ୍, ଅପସନ୍ ଥିଲା ଚାନ୍ଦିପୁର, ଗୋପାଳପୁର, ଧାମରା, ଚନ୍ଦ୍ରଭାଗା। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଚାନ୍ଦିପୁର। ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ବା ITR ଇଜ୍ ଲୋକେଟେଡ୍ ଆଟ୍ ଚାନ୍ଦିପୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ନେମ୍ ଦ ପ୍ଲେସ୍ ୱେୟାର ବକ୍ସାଇଡ୍ ଇଜ୍ ଆଭେଲେବୁଲ୍, ଅପସନ୍ ଥିଲା ଦାମନଯୋଡ଼ି, ବଡ଼ବିଲ୍, ସୁକିନ୍ଦା, ଆଠମଲ୍ଲିକ। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଦାମନଯୋଡ଼ି, ଯାହାକି କୋରାପୁଟରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ନେମ୍ ଦ ଫାଷ୍ଟ ଓଡ଼ିଆ ଆୱାର୍ଡ଼ି ୱିଥ୍ ପଦ୍ମଭୂଷଣ। ତ ଫାଷ୍ଟ ଓଡ଼ିଆ ଆୱାର୍ଡ଼ି ୱିଥ୍ ପଦ୍ମଭୂଷଣ ୱାଜ୍ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି 1958 ପାଇଥିଲେ। ଆଉ ପଦ୍ମଶ୍ରୀ ଫାଷ୍ଟ ଆୱାର୍ଡ଼ି ପାଇଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଫାଷ୍ଟ ଓଡ଼ିଆ ଫିଲ୍ମ ଟୁ ଗେଟ୍ ନ୍ୟାସନାଲ୍ ଆୱାର୍ଡ ଇଜ୍, ଶ୍ରୀ ଲୋକନାଥ, ଯାହାକି 1960 ପାଇଥିଲା। ଆଉ ସେକେଣ୍ଡ ହେଉଛି ନୂଆ ବୋହୂ, ଯାହାକି 1961 ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଚେୟାରମ୍ୟାନ୍ ଅଫ୍ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ୍ ଇନ୍ 2020, ଆପଣମାନେ ଦେଖିପାରନ୍ତି କିଏ ଅଛନ୍ତି 2020ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିପାରିବା, ଦ ପ୍ରୋଟେକ୍ସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ଆକ୍ଟ ୱାଜ୍ ଏନାକ୍ଟେଡ୍ ଇନ୍ ଦ ଇୟର୍, ପ୍ରୋଟେକ୍ସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ଆକ୍ଟ ୱାଜ୍ ଏନାକ୍ଟେଡ୍ ଇନ୍ ଦ ଇୟର୍ 1993। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଚିଫ୍ କମିଶନର୍ ଅଫ୍ ଓଡ଼ିଶା ଇନଫର୍ମେସନ୍ କମିଶନ୍ ଇନ୍ 2010 ୱାଜ୍ ଶ୍ରୀ ଡି ଏନ୍ ପାଢ଼ୀ, ଆଉ 2019 ଥିଲେ ସୁନୀଲ କୁମାର ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଦ ଆସେସ୍ ମେଥଡ୍ ୟୁଜ୍ ଫର୍ ମ୍ୟାଗ୍ନେଟିକ୍ ଟେପ୍ ଇଜ୍ ସିକ୍ୱେନ୍ସିଆଲ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ଦ ଆକ୍ସେସ୍ ମେଥଡ୍ ଫର୍ ୟୁଜ୍ ଫର୍ ମ୍ୟାଗ୍ନେଟିକ୍ ଟେପ୍ ଇଜ୍ ସିକ୍ୱେନ୍ସିଆଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବାଇ ପ୍ରୋସେସିଂ ୱି ଅଣ୍ଡରଷ୍ଟାଣ୍ଡ ନନ୍ ଅଫ୍ ଦ ଏଭବ୍, ଅପସନ୍ ଥିଲା ପ୍ରୋସେସିଂ ଷ୍ଟ୍ରିଙ୍ଗ ଅଫ୍ ଓନ୍ଲି ୱାର୍ଡ଼ସ୍, ପ୍ରୋସେସିଂ ଷ୍ଟ୍ରିଙ୍ଗ ଅଫ୍ ନମ୍ବର୍ସ ଆଣ୍ଡ ସ୍ପେଶିଆଲ୍ ସିମ୍ବଲ୍ସ, ଷ୍ଟ୍ରିଙ୍ଗ ମାନିପୁଲେସନ୍ ଓନ୍ଲି, ନନ୍ ଅଫ୍ ଦ ଏଭବ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, ନନ୍ ଅଫ୍ ଦ ଏଭବ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଦ ଡିଫରେନ୍ସ ବିଟୱିନ୍ ମେମୋରୀ ଆଣ୍ଡ ଷ୍ଟୋରେଜ୍ ଇଜ୍ ଦାଟ୍, ଦ ମେମୋରୀ ଇଜ୍ ଡ୍ୟାସ୍ ଆଣ୍ଡ ଷ୍ଟୋରେଜ୍ ଇଜ୍ ଡ୍ୟାସ୍ ଟେମ୍ପୋରାରୀ ଆଣ୍ଡ ପର୍ମାନେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଇନଫର୍ମେସନ୍ ରିଟ୍ରାଇଭାଲ୍ ଇଜ୍ ଫାଷ୍ଟର୍ ଫ୍ରମ୍, ଅପସନ୍ ଥିଲା ଫ୍ଲପି ଡିସ୍କ, ମ୍ୟାଗ୍ନେଟିକ୍ ଟେପ୍, ହାର୍ଡ଼ ଡିସ୍କ, ନନ୍ ଅଫ୍ ଦ ଏଭବ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ହାର୍ଡ଼ ଡିସ୍କ। ଇନଫର୍ମେସନ୍ ରିଟ୍ରାଇଭାଲ୍ ଇଜ୍ ଫାଷ୍ଟର୍ ଫ୍ରମ୍ ହାର୍ଡ଼ ଡିସ୍କ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଏ କମ୍ପ୍ୟୁଟର୍ କ୍ୟାନ୍ ନଟ୍ ବୁଟ୍ ଇଫ୍ ଇଟ୍ ଡଜ୍ ନଟ୍ ହାଭ୍ ଦ ଅପରେଟିଂ ସିଷ୍ଟମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଇଜ୍ କଣ୍ଟ୍ରୋଲ୍ ଅଲ୍ ଇନ୍ପୁଟ୍ ଆଉଟ୍ପୁଟ୍ ଆଣ୍ଡ ପ୍ରୋସେସିଂ। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କମ୍ପ୍ୟୁଟର୍ ଫଲୋ ଏ ସିମ୍ପୁଲ୍ ପ୍ରିନ୍ସିପୁଲ୍ କଲ୍ଡ ଗିଗୋ, ହ୍ୱିଚ୍ ମିନ୍ସ ଗାର୍ବେଜ୍ ଇନ୍ ଆଣ୍ଡ ଗାର୍ବେଜ୍ ଆଉଟ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଏ ବୁଟ୍ଷ୍ଟ୍ରାପ୍ ଇଜ୍ ଏ ସ୍ମଲ୍ ଇନିସିଆଲାଇଜେସନ୍ ପ୍ରୋଗ୍ରାମ୍ ଟୁ ଷ୍ଟାର୍ଟ ଅପ୍ ଏ କମ୍ପ୍ୟୁଟର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଟର୍ମିନାଲ୍ ଇଜ୍ ଏ, ଅପସନ୍ ଥିଲା ଡିଭାଇସ୍ ଟୁ ଗୋ ପାୱାର ସପ୍ଲାଇ ଟୁ କମ୍ପ୍ୟୁଟର୍, ପଏଣ୍ଟ ଆଟ୍ ହୁଇଚ୍ ଏ ଡାଟା ଏଣ୍ଟର୍ସ ଅର୍ ଲିଭ୍ସ ଦ କମ୍ପ୍ୟୁଟର୍, ଦ ଲାଷ୍ଟ ଇନ୍ଷ୍ଟ୍ରକ୍ସନ୍ ଇନ୍ ଏ ପ୍ରୋଗ୍ରାମ୍, ଏନ୍ ଇନ୍ପୁଟ୍ ଆଉଟ୍ପୁଟ୍ ଡିଭାଇସ୍। ତାର ସଠିକ ଉତ୍ତର ହେଉଛି ଟର୍ମିନାଲ୍ ଇଜ୍ ଏ, ପଏଣ୍ଟ ଆଟ୍ ହୁଇଚ୍ ଏ ଡାଟା ଏଣ୍ଟର୍ସ ଅର୍ ଲିଭ୍ସ ଦ କମ୍ପ୍ୟୁଟର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ସିଟ୍ସ ଇନ୍ ଆନ୍ ଏକ୍ଜାମିନେସନ୍ କ୍ୟାନ୍ ବି ଇଭାଲୁଏଟେଡ୍ ଅଟୋମେଟିକାଲି ବାଏ ଅପ୍ଟିକାଲ୍ ମାର୍କ ରିଡର୍, ତ OMR କହନ୍ତି ଏଇଟାକୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା,
ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ସ ଇଜ୍ ନିୟରେଷ୍ଟ ଟୁ ଦ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡସ୍? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଏ ଥିଲା ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, କେରଳ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ହାଏଷ୍ଟ ହିମାଳୟନ୍ ପିକ୍ ଇନ୍ ଇଣ୍ଡିଆ ଇଜ୍ କାଞ୍ଚନଜଙ୍ଘା। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ପ୍ରିନ୍ସିପାଲ୍ କ୍ୟାସ୍ୟୁ ପ୍ରୋସେସିଂ ସେଣ୍ଟର୍ ଇନ୍ ଇଣ୍ଡିଆ ଇଜ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କୁଇଲନ୍ ବା କୋଲାମରେ ଏଇଟା ହେଇଛି। ଆଉ ମହାରାଷ୍ଟ୍ର ହେଉଛି ଫାଷ୍ଟ, ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଥାର୍ଡ଼ ହେଉଛି ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଇଣ୍ଡିଆନ୍ ଷ୍ଟେଟ୍ ହୁଇଚ୍ ୱିଥ୍ ଦ ଲାର୍ଜେଷ୍ଟ ନମ୍ବର ଅଫ୍ ସଲ୍ଟ ଲେକ୍ସ ଇଜ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଗୁଜୁରାଟ। ଦ ଇଣ୍ଡିଆନ୍ ଷ୍ଟେଟ୍ ୱିଥ୍ ଦ ଲାର୍ଜେଷ୍ଟ ନମ୍ବର ଅଫ୍ ସଲ୍ଟ ଲେକ୍ସ ଇଜ୍ ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ନୀଳଗିରିଜ୍ ଫ୍ରମ୍ ଏ ମିଟିଂ ପଏଣ୍ଟ ଫ୍ରମ୍ ଦ ଅପସନ୍ ଥିଲା ବିନ୍ଧ୍ୟସ୍, ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର ଆଣ୍ଡ କର୍ଣ୍ଣାଟକ, ଇଷ୍ଟର୍ନ ଆଣ୍ଡ ୱେଷ୍ଟର୍ନ ଘାଟ୍ସ, ରିଭର୍ ତାପ୍ତି ଆଣ୍ଡ ଗୋଦାବରୀ। ତାର ସଠିକ ଉତ୍ତର ହେଉଛି ନୀଳଗିରି ଫର୍ମ ଏ ମିଟିଂ ପଏଣ୍ଟ ଫ୍ରମ୍ ଦ ଫର୍ ଦ ଇଷ୍ଟର୍ନ ଆଣ୍ଡ ୱେଷ୍ଟର୍ନ ଘାଟ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଇମ୍ପୋର୍ଟାଣ୍ଟ ଲାଇନ୍ ଡିଭାଇଡିଂ ଇଣ୍ଡିଆ ଇନ୍ ଟୁ ଟୁ କ୍ଲାଇମେଟିକ୍ ରିଜିଅନ୍ସ ଇଜ୍ ଦ ଟ୍ରୋପିକ୍ ଅଫ୍ କ୍ୟାନ୍ସର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ସିଆଚିନ୍ ଗ୍ଲେସିୟର୍ ଇଜ୍ ଇନ୍। ଅପସନ୍ ଥିଲା ଲଦାଖ, ଜମ୍ମୁ, ଗ୍ରହୱାଲ, ଆକ୍ସାଇଚିନ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଲଦାଖ। ଦ ସିଆଚିନ୍ ଗ୍ଲେସିୟର୍ ଇଜ୍ ଇନ୍ ଲଦାଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହାଉ ମେନି ଇୟର୍ସ ଡଜ୍ ପ୍ଲୁଟୋ ଟେକ୍ ଟୁ ରିଭଲ୍ଭ ରାଉଣ୍ଡ ଦ ସନ୍? ଅପସନ୍ ଥିଲା 108, 142, 184, 248। ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, 248। 248 ଇୟର୍ସ ଡଜ୍ ପ୍ଲୁଟୋ ଟେକ୍ ଟୁ ରିଭଲ୍ଭ ରାଉଣ୍ଡ ଦ ସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ଷ୍ଟେଟ୍ ଦାଟ୍ ଇଜ୍ ଅନ୍ ଦ ଇଷ୍ଟର୍ନ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆ ଇଜ୍। ଅପସନ୍ ଥିଲା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ। ତାର ସଠିକ ଉତ୍ତର ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ, ଷ୍ଟେଟ୍ ଦାଟ୍ ଇଜ୍ ଇଷ୍ଟର୍ନ ମୋଷ୍ଟ ପାର୍ଟ ଅଫ୍ ଦ ଇଣ୍ଡିଆ। ଆଉ ୱେଷ୍ଟର୍ନ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆ ହେଉଛି ସର୍କ୍ରିକ୍, ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ କ୍ୟାପିଟାଲ୍ ଅଫ୍ ନାଇଜେରିଆ? କ୍ୟାପିଟାଲ୍ ଅଫ୍ ନାଇଜେରିଆ ହେଉଛି ଆବୁଜା। ଚାଲନ୍ତୁ ଏବେ ଦେଖିବା 2011 କ୍ୱେଶ୍ଚିନ୍ ପେପର୍, ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପ୍ରଥମ ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ରେ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଇଜ୍ ଡେଡିକେଟେଡ୍ ଟୁ କଜ୍ ଅଫ୍ ୱାଇଲ୍ଡ ଲାଇଫ୍ କନ୍ଜର୍ଭେସନ୍? ଅପସନ୍ ହେଇଥିଲା UNDP, WHO, UNESCO, WWF, ନନ୍ ଅଫ୍ ଦିଜ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 4, WWF। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଦ ନ୍ୟୁକ୍ଲିୟସ୍ ଅଫ୍ ଆଟମ୍ କନ୍ସିଷ୍ଟ ଅଫ୍? ଅପସନ୍ ଥିଲା ଇଲେକ୍ଟ୍ରନ୍ସ ଆଣ୍ଡ ନ୍ୟୁଟ୍ରନ୍ସ, ଇଲେକ୍ଟ୍ରନ୍ସ ଆଣ୍ଡ ପ୍ରୋଟନ୍ସ, ପ୍ରୋଟନ୍ସ ଆଣ୍ଡ ନ୍ୟୁଟ୍ରନ୍ସ, ଅଲ୍ ଅଫ୍ ଦିସ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ପ୍ରୋଟନ୍ସ ଆଣ୍ଡ ନ୍ୟୁଟ୍ରନ୍ସ। ଦ ନ୍ୟୁକ୍ଲିୟସ୍ ଅଫ୍ ଆଟମ୍ କନ୍ସିଷ୍ଟ ଅଫ୍ ପ୍ରୋଟନ୍ସ ଆଣ୍ଡ ନ୍ୟୁଟ୍ରନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ରାମକୃଷ୍ଣ ମିଶନ? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଫାଇଭ୍ କଲର୍ଡ ରିଙ୍ଗସ୍ ଇନ୍ ଅଲମ୍ପିକ୍ସ ଏମ୍ବ୍ଲମ୍ ରିପ୍ରେଜେଣ୍ଟସ୍? ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ଫାଇଭ୍ କଣ୍ଟିନେଣ୍ଟସ୍ ପାର୍ଟିସିପେଟିଂ ଇନ୍ ଦ ଗେମ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଦ ସାଇଣ୍ଟିଷ୍ଟ ହୁ ଫାର୍ଷ୍ଟ ଡିସ୍କଭର୍ଡ ଦ ୟାର୍ଥ ରିଭଲ୍ଭସ୍ ରାଉଣ୍ଡ ଦ ସନ୍ ୱାଜ୍? ଅପସନ୍ ଥିଲା ନ୍ୟୁଟନ୍, ଡାଲ୍ଟନ୍, କୋପରନିକସ୍, ଆଇନଷ୍ଟାଇନ୍, ନନ୍ ଅଫ୍ ଦିସ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, କୋପରନିକସ୍। ଦ ସାଇଣ୍ଟିଷ୍ଟ କୋପରନିକସ୍ ଫାର୍ଷ୍ଟ ଡିସ୍କଭର୍ଡ ଦଟ୍ ୟାର୍ଥ ରିଭଲ୍ଭସ୍ ରାଉଣ୍ଡ ଦ ସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଅର୍ଥଶାସ୍ତ୍ର ୱାଜ୍ ରିଟିନ୍ ବାଏ? ଅର୍ଥଶାସ୍ତ୍ରକୁ ଲେଖିଥିଲେ କୌଟିଲ୍ୟ, ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଏ ମେଜର୍ ପୋର୍ଟ ଅଫ୍ ଦ ଇଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆ? ତ ଇଷ୍ଟ କୋଷ୍ଟର ମେଜର୍ ପୋର୍ଟ ହେଉଛି ବିଶାଖାପାଟନମ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 2। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ରଷ୍ଟିଂ ଅଫ୍ ଆଇରନ୍ ରିକ୍ୱାୟାର୍ସ? ଏହାର ସଠିକ ଉତ୍ତର ହେଉଛି ଅପସନ୍ 2, ଅକ୍ସିଜେନ୍ ଆଣ୍ଡ ୱାଟର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ସୋସିଆଲ୍ ସେକ୍ଟର ପ୍ରୋଗ୍ରାମ୍ ଲଞ୍ଚଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ମିଡ୍ ଡେ ମିଲ୍ ସ୍କିମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହୋୟାର୍ ଇଜ୍ ଦ ସାଟେଲାଇଟ୍ ଲଞ୍ଚିଂ ସେଣ୍ଟର ଅଫ୍ ଇଣ୍ଡିଆ ଲୋକେଟେଡ୍? ତେବେ ସାଟେଲାଇଟ୍ ଲଞ୍ଚିଂ ସେଣ୍ଟର ଅଫ୍ ଇଣ୍ଡିଆ ଲୋକେଟେଡ୍ ଇନ୍ ଶ୍ରୀହରିକୋଟା? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଷ୍ଟ୍ରିକ୍ଟ ଇଜ୍ ନଟ୍ ଲ୍ୟାଣ୍ଡ ଲକ୍ଡ? ଅପସନ୍ ଥିଲା ବୌଦ୍ଧ, ଗଞ୍ଜାମ, ଅନୁଗୁଳ, ନୟାଗଡ଼, ନନ୍ ଅଫ୍ ଦିସ୍।
ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଦ ଫେମସ୍ ସନ୍ ଟେମ୍ପଲ୍ ଅଫ୍ ଆଟ୍ କୋଣାର୍କ ୱାଜ୍ ବିଲ୍ଟ ବାଏ ତ ସନ୍ ଟେମ୍ପଲ୍ କୋଣାର୍କକୁ ବିଲ୍ଡ କରିଥିଲେ ନରସିଂହ ଦେବ ୱାନ୍ ତାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଆଫ୍ଟର 1592 ଦ ପଲିଟିକାଲ୍ କ୍ୟାପିଟାଲ୍ ଅଫ୍ ଓଡ଼ିଶା ସିଫ୍ଟେଡ୍ ଫ୍ରମ୍ କଟକ ଟୁ ପୁରୀ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଷ୍ଟ୍ରିକ୍ଟ ହାଜ୍ ବିନ୍ ନଟ୍ କ୍ରେଭ୍ଡ ଆଉଟ୍ ଫ୍ରମ୍ ଦ ଇଷ୍ଟ ୱାଇଲ୍ଡ କୋରାପୁଟ ଡିଷ୍ଟ୍ରିକ୍ଟ। ଅପସନ୍ ଦେଇଥିଲା ରାୟଗଡ଼, ନବରଙ୍ଗପୁର, ଗଜପତି, ମାଲକାନଗିରି, ନନ୍ ଅଫ୍ ଦିସ୍। ଅପସନ୍ଟି ପୁଣି ଥରେ ଆଉଥରେ ଦେଖିନେବା, ରାୟଗଡ଼, ନବରଙ୍ଗପୁର, ଗଜପତି, ମାଲକାନଗିରି, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ, ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟ ହାଜ୍ ନଟ୍ ବିନ୍ କ୍ରେଭ୍ଡ ଆଉଟ୍ ଫ୍ରମ୍ ଦ ଇଷ୍ଟ ୱାଇଲ୍ଡ କୋରାପୁଟ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପାଲହାରା ଇନ୍ ଓଡ଼ିଶା ଇଜ୍ ଦ ନେମ୍ ଅଫ୍ ଏ, ତାର ସଠିକ ଉତ୍ତର ହେଉଛି ଅପସନ୍ ଏ ଥିଲା ହିଲ୍, ରିଭର୍, ଲେକ୍, ପ୍ଲାଟ୍ୟୁ, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଫୋର୍, ପ୍ଲାଟ୍ୟୁ। ପାଲହାରା ଇନ୍ ଓଡ଼ିଶା ଇଜ୍ ଦ ନେମ୍ ଅଫ୍ ଏ ପ୍ଲାଟ୍ୟୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି ୱାଟର ଡ୍ୟାସ୍ ଆଟ୍ 100°C। ଅପସନ୍ ଏ ଥିଲା ୱିଲ୍ ବଏଲ୍, ବଏଲ୍ସ, ଉଡ୍ ବଏଲ୍, ସୁଡ୍ ବଏଲ୍, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ବଏଲ୍ସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କମ୍ପ୍ୟୁଟର୍ସ ଆର୍ କ୍ୟାପେବୁଲ୍ ଅଫ୍ ଗ୍ୟାଦରିଂ ଡାଟା ଫ୍ରମ୍ ଦ ୟୁଜର୍, ଦ୍ୟାଟ୍ ଇଜ୍ ଦ ୟୁଜର୍ ଆର୍ ଏବୁଲ୍ ଟୁ। ଅପସନ୍ ଦେଇଛି ପ୍ରେଜେଣ୍ଟ ଡାଟା, ଇନ୍ପୁଟ୍ ଡାଟା, ଷ୍ଟୋର୍ ଡାଟା, ପ୍ରିଣ୍ଟ ଡାଟା, ଆନାଲିସିସ୍ ଡାଟା। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ଇନ୍ପୁଟ୍ ଡାଟା। କମ୍ପ୍ୟୁଟର୍ସ ଆର୍ କ୍ୟାପେବୁଲ୍ ଅଫ୍ ଗ୍ୟାଦରିଂ ଡାଟା ଫ୍ରମ୍ ଦ ୟୁଜର୍, ଦ୍ୟାଟ୍ ଇଜ୍ ଦ ୟୁଜର୍ସ ଆର୍ ଏବୁଲ୍ ଟୁ ଇନ୍ପୁଟ୍ ଡାଟା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ସିଡି ରୋମ୍ ଷ୍ଟାଣ୍ଡସ୍ ଫର୍ କମ୍ପାକ୍ଟ ଡିସ୍ ରିଡ୍ ଓନ୍ଲି ମେମୋରୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱାଟ୍ ଇଜ୍ ଦ କରେଣ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କରେଣ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହେଉଛି ଫିଫ୍ଥ ଜେନେରେସନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ କମାଣ୍ଡସ୍ ଡିଭାଇଡ୍ସ ଦ ସର୍ଫେସ୍ ଅଫ୍ ଦ ବ୍ଲାଙ୍କ୍ ଡିସ୍ ଇଣ୍ଟୁ ଡିଫରେଣ୍ଟ ସେକ୍ଟର୍ସ ଆଣ୍ଡ ଆସାଇନ୍ସ ଏ ୟୁନିକ୍ ଆଡ୍ରେସ୍ ଟୁ ଇଚ୍ ଅଫ୍ ଦେମ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ଫର୍ମାଟ୍। ଅପସନ୍ ହେଇଥିଲା ରିନେମ୍, ଫର୍ମାଟ୍, ସିଏଚ୍କେ, ଡିଏସ୍କେ, ଫ୍ୟାଟ୍, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ଫର୍ମାଟ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ବେଷ୍ଟ ଡିସ୍କ୍ରାଇବ୍ସ ଆନ୍ ଅପରେଟିଂ ସିଷ୍ଟମ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ସିଷ୍ଟମ୍ ସଫ୍ଟୱେୟାର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ ଷ୍ଟ୍ରାଟେଜିକ କୋଶ୍ଚିନ୍ଟି ଦେଇଛି, ହୁ ଆକ୍ଟସ୍ ଆଜ୍ ଦ ଚେୟାରମ୍ୟାନ୍ ଅଫ୍ ଦ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନ୍ସିଲ୍। ଅପସନ୍ ହେଇଥିଲା ମିନିଷ୍ଟର ଅଫ୍ ପ୍ଲାନିଂ, ସେକ୍ରେଟାରୀ ଅଫ୍ ପ୍ଲାନିଂ କମିଶନ, ମିନିଷ୍ଟର ଅଫ୍ ଷ୍ଟେଟ୍ ଅଫ୍ ପ୍ଲାନିଂ, ପ୍ରାଇମ୍ ମିନିଷ୍ଟର, ନନ୍ ଅଫ୍ ଦେମ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଫୋର୍, ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଆକ୍ଟସ୍ ଆଜ୍ ଦ ଚେୟାରମ୍ୟାନ୍ ଅଫ୍ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନ୍ସିଲ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ଫାଷ୍ଟ ପର୍ସନ୍ ଟୁ ରିସିଭ୍ ଦାଦା ସାହେବ ଫାଲ୍କେ ଆୱାର୍ଡ ଇଜ୍ ଦେବିକା ରାଣୀ। ଫାଷ୍ଟ ପର୍ସନ୍ ଟୁ ରିସିଭ୍ ଦାଦା ସାହେବ ଫାଲ୍କେ ଆୱାର୍ଡ ଇଜ୍ ଦେବିକା ରାଣୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଲାଇନ୍ସ ଡ୍ରନ୍ ପାରାଲେଲ୍ ଟୁ ଇକ୍ୱେଟର୍ ଆର୍ କଲ୍ଡ ଲାଟିଟ୍ୟୁଡ୍ସ। ତାର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦିସ୍ ଇଜ୍ ଏ ବାୟୋଡିଜେଲ୍ ପ୍ରଡ୍ୟୁସିଂ ପ୍ଲାଣ୍ଟ। ତ ବାୟୋଡିଜେଲ୍ ପ୍ରଡ୍ୟୁସିଂ ପ୍ଲାଣ୍ଟ ହେଉଛି ଜାଟ୍ରୋଫା। ତାର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଟ୍ରଫିଜ୍ ଇଜ୍ ରିଲେଟେଡ୍ ଟୁ ଫୁଟବଲ୍। ଅପସନ୍ ଦେଇଥିଲା ଭାରତ ରାମ କପ୍, ମେଡ୍ରେକା କପ୍, ମୁମ୍ବାଇ ଗୋଲ୍ଡ କପ୍, ଏଭରେଷ୍ଟ କପ୍, ରଞ୍ଜି ଟ୍ରଫି। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ମେରିଟେକା କପ୍ ଇଜ୍ ରିଲେଟେଡ୍ ଟୁ ଫୁଟବଲ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ଦ ଡିପେଷ୍ଟ ଲେକ୍ ଇନ୍ ଦ ୱାର୍ଲ୍ଡ ଇଜ୍ ଲେକ୍ ବୈକାଲ। ତାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଫିଜିକାଲ୍ ଚେଞ୍ଜ। ଫିଜିକାଲ୍ ଚେଞ୍ଜ ହେଉଛି ଅପସନ୍ ଦେଇଛି, ବର୍ଣ୍ଣିଂ ଅଫ୍ କୁକିଂ ଗ୍ୟାସ୍, ସୋରିଂ ଅଫ୍ ମିଲ୍କ, ଡିଜଲ୍ଭିଂ ଅଫ୍ ସଲ୍ଟ ଇନ୍ ୱାଟର୍, ଡାଇଜେସନ୍ ଅଫ୍ ଫୁଡ୍, ନନ୍ ଅଫ୍ ଦେଜ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ, ଡିଜଲ୍ଭିଂ ଅଫ୍ ସଲ୍ଟ ଇନ୍ ୱାଟର୍ ଇଜ୍ ଏ ଫିଜିକାଲ୍ ଚେଞ୍ଜ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଦ ବୋଲ୍ସେଭିକ୍ ରିଭଲ୍ୟୁସନ୍ ଇଜ୍ ଆସୋସିଏଟେଡ୍ ୱିଥ୍। ଅପସନ୍ ହେଇଥିଲା ଇଂଲଣ୍ଡ, ରଷିଆ, ଫ୍ରାନ୍ସ, ଜର୍ମାନୀ, ନନ୍ ଅଫ୍ ଦିସ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ, ଦ ବୋଲ୍ସେଭିକ୍ ରିଭଲ୍ୟୁସନ୍ ଇଜ୍ ଆସୋସିଏଟେଡ୍ ୱିଥ୍ ରଷିଆ। ତାର ସଠିକ ଉତ୍ତର ହେଉଛି ଅପସନ୍ ଟୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ହୁ ଇସ୍ୟୁଡ୍ ଦ 1 ରୁପି କରେନ୍ସି ନୋଟ୍। ଅପସନ୍ ହେଇଥିଲା ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ, ଆର୍ବିଆଇ, ବ୍ୟାଙ୍କ୍ ଅଫ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାର ସଠିକ ଉତ୍ତର ହେଉଛି ଅପସନ୍ ଫୋର୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇସ୍ୟୁ 1 ରୁପି କରେନ୍ସି ନୋଟ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ ଷ୍ଟ୍ରାଟେଜିକ କୋଶ୍ଚିନ୍ଟି ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଲାଟିଟ୍ୟୁଡ୍ ପାସେସ୍ ଥ୍ରୁ ଇଣ୍ଡିଆ। ଅପସନ୍ ଦେଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଇକ୍ୱେଟର, ଟ୍ରପିକ୍ ଅଫ୍ କ୍ୟାନ୍ସର, ଆର୍କଟିକ୍ ସର୍କଲ୍। ତାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ, ଟ୍ରପିକ୍ ଅଫ୍ କ୍ୟାନ୍ସର।
latitude passes through India. পরবর্তী কোশ্চিন দেখিবা দ লক্ষদ্বীপ আইল্যান্ডস আর সিচুয়েটেড ইন লক্ষদ্বীপ আইল্যান্ডস আর সিচুয়েটেড ইন আরবিয়ান সি তো এর সঠিক উত্তর হচ্ছে অপশন থ্রি পরবর্তী কোশ্চিন দেখিবা ম্যাকমোহন লাইন ডিমাগ্রেটস দ বাউন্ডারি বিটুইন ইন্ডিয়া অ্যান্ড চাইনা পরবর্তী কোশ্চিন দেখিবা হুইচ অফ দ ফলোইং রিভর জয়েন্স গঙ্গা আট আলাহাবাদ তো এর সঠিক উত্তর হচ্ছে অপশন টু যমুনা পরবর্তী কোশ্চিন দেখিবা হু ইজ বিনোদ রায় কিয়ে তো এর সঠিক উত্তর হচ্ছে অপশন ওয়ান কম্পিউটরলার অ্যান্ড অডিটর জেনারেল অফ ইন্ডিয়া ইন 2011 পরবর্তী কোশ্চিন দেখিবা এইভাবে কোশ্চিন আসে হু ইজ বিনোদ রায় তো এইভাবে কোশ্চিন আপনার ভালো ভাবে দেখিপারে কম্পিউটরলার অ্যান্ড অডিটর জেনারেল অফ ইন্ডিয়া 2020 কি অনেক আপনার কমেন্টে বতন্তু পরবর্তী কোশ্চিন দেখিবা পরবর্তী স্ট্র্যাটেজি যে কোশ্চিনটি দিয়েছি মনসুন ইজ কজড বাই অপশন ছিল সিজনাল রিভার্সাল অফ উইন্ডস রিভলুশন অফ আর্থ মুভমেন্ট অফ ক্লাউডস রাইজ ইন টেম্পারেচার নন অফ দিস তার সঠিক উত্তর হচ্ছে অপশন টু রিভলুশন অফ আর্থ মনসুন ইজ কজড বাই রিভলুশন অফ আর্থ পরবর্তী কোশ্চিন দেখিবা হোয়াট ইজ দ্য ইফেক্ট অফ ডেফিসিট ফাইন্যান্সিং অফ ইকোনমি তার সঠিক উত্তর হচ্ছে অপশন ওয়ান ইনফ্লেশন ইনফ্লেশন ইজ দ্য ইফেক্ট অফ ডেফিসিট ফাইন্যান্সিং অফ অন ইকোনমি পরবর্তী কোশ্চিন দেখিবা হোয়াট ইজ দ্য ন্যাশনালিটি অফ সামন্ত সসুর হু ওন দ্য ইউএস ওপন ওমেন সিঙ্গল টেনিস টাইটল অন সেপ্টেম্বর 2011 তার সঠিক উত্তর হচ্ছে অপশন টু অস্ট্রেলিয়ান পরবর্তী কোশ্চিন দেখিবা হু এমং দ্য ফলোইং ওন দ্য কোভেটেড মিস ইউনিভার্স 2011 ক্রাউন অন 12 সেপ্টেম্বর 2011 তো এর সঠিক উত্তর হচ্ছে অপশন ফোর লেইলা লোপেস পরবর্তী কোশ্চিন দেখিবা অন্ডর হুইচ আর্টিকল অফ দ্য কনস্টিটিউশন ইজ দ্য প্রেসিডেন্টস রুল ইম্পোজড ইন এ স্টেট ডি টু দ্য ফেলোর অফ দ্য কনস্টিটিউশনাল মেশিনারি তো এর সঠিক উত্তর হচ্ছে অপশন টু আর্টিকল 356 পরবর্তী কোশ্চিন দেখিবা দ্য টোটাল ভ্যালু অফ গুডস অ্যান্ড সর্ভিসেস প্রডিউসড ইন এ কন্ট্রি ডিউরিং এ গিভেন পিরিয়ড ইজ এর সঠিক উত্তর হচ্ছে অপশন ফোর নেট ন্যাশনাল ইনকম পরবর্তী কোশ্চিন দেখিবা দ স্পিড অফ লাইট উইথ দ রাইজ ইন টেম্পারেচর অফ মিডিয়াম ইনক্রিজেস দ স্পিড অফ লাইট উইথ দ রাইজ ইন টেম্পারেচর অফ মিডিয়াম ইনক্রিজেস তার সঠিক উত্তর হচ্ছে অপশন ওয়ান পরবর্তী কোশ্চিন দেখিবা হু এমং দ ফলোইং ওয়াজ ইলেক্টেড অ্যাজ দ ফার্স্ট ওমেন প্রাইম মিনিস্টার অফ ডেনমার্ক অন 16 সেপ্টেম্বর 2011 তার সঠিক উত্তর হচ্ছে অপশন টু হেলে থমিং স্কিমেন্টস পরবর্তী কোশ্চিন দেখিবা হুইচ অফ দ ফলোইং রিভর্স ডজ নট অরিজিনেট ইন ইন্ডিয়ান টেরিটোরি অপশন হয়েছিল মহানদী ব্রহ্মপুত্র তাপি মুসি নন অফ দিস তার সঠিক উত্তর হচ্ছে অপশন টু ব্রহ্মপুত্র পরবর্তী কোশ্চিন দেখিবা দ লেন্থ অফ ওড়িশা কোস্ট ইজ এবাউট অপশন দিয়েছি 480 কিলোমিটার 580 কিলোমিটার 680 কিলোমিটার 780 কিলোমিটার নন অফ দিস তার সঠিক উত্তর হচ্ছে 480 কিলোমিটার আনসর অনুসারে আউ প্রকৃত আনসর হচ্ছে 560 কিলোমিটার পরবর্তী কোশ্চিন দেখিবা হুইচ অফ দ ফলোইং ডিস্ট্রিক্টস ডজ নট শেয়ার বাউন্ডারি উইথ দ স্টেট অফ ঝাড়খণ্ড তো এর সঠিক উত্তর হচ্ছে অপশন ওয়ান বালাসোর পরবর্তী কোশ্চিন দেখিবা পরবর্তী কোশ্চিনটি দেইছি পরবর্তী স্ট্র্যাটেজি কোশ্চিনটিকে দেখিবা পরবর্তী কম্পিউটর কোশ্চিনটি দেইছি দ পার্টস অফ কম্পিউটর দ্যাট ইউ ক্যান ফিজিক্যাল টচ ইজ হার্ডওয়্যার পরবর্তী স্ট্র্যাটেজি কি কোশ্চিনটি দিয়েছি বা করেন্ট অ্যাফেয়ার দিয়েছি দ্য উইনার্স অফ উইম্বলডন 2011 মেন সিঙ্গল টাইটেল ইজ নোভাক জোকোভিক আর করেন্ট অ্যাফেয়ার কোশ্চিনে দিয়েছিল হু ইজ কনসিডার সুপার সিনিয়র সিটিজেন আজ পর দ্য বজেট 2011-12 দোজ হু হ্যাভ কমপ্লিটেড এ মিনিমাম এজ অফ আকর্ডিং টু কোশ্চিন 65 ইয়ার্স কিন্তু বর্তমান 2019 সিনিয়র সুপার সিনিয়র সিটিজেন কহিলে 80 ইয়ার্স এবং পর্সন কু কুয়াজিব পরবর্তী কোশ্চিন দেখিবা হু এমং দ ফলোইং ইজ আইসিসি ক্রিকেটার অফ দ ইয়ার 2010 তো 2010 রে আইসিসি ক্রিকেটার অফ ইয়ার হেউচন্তি সচিন তেন্ডুলকর পরবর্তী কোশ্চিনটি দেখিবা হু এমং দ ফলোইং ইজ দ আইসিসি ক্রিকেটার অফ দ ইয়ার 2010 তো 2010 রে আইসিসি ক্রিকেটার অফ দ ইয়ার হেউচন্তি সচিন তেন্ডুলকর আর 2019 রে হেইচন্তি আইসিসি ক্রিকেটার অফ দ ইয়ার
विराट कोहली। परवर्ती क्वेश्चन देखिबा व्हाट इज द व्हीकल रजिस्ट्रेशन सिंबल फॉर अनुगुल। तो अनुगुल रा व्हीकल रजिस्ट्रेशन सिंबल हेउची OR19 आ वर्तमान अछि OD19। परवर्ती क्वेश्चन देखिबा माउंटेन नीलगिरी इज लोकेटेड इन द डिस्ट्रिक्ट ऑफ। माउंटेन नीलगिरी अछि बालेश्वर डिस्ट्रिक्ट रे, तेनु यार सटीक उत्तर हेउची ऑप्शन 3। परवर्ती क्वेश्चन देखिबा दारिंगबाड़ी इज इन द डिस्ट्रिक्ट ऑफ। ऑप्शन एतला मार्कागिरी, कोरापुट, कंधमाल, संबलपुर, नन ऑफ दिस। तार सटीक उत्तर है ऑप्शन 3, कंधमाल डिस्ट्रिक्ट। दारिंगबाड़ी इज इन द डिस्ट्रिक्ट ऑफ कंधमाल डिस्ट्रिक्ट। परवर्ती क्वेश्चन देखिबा बिरसा माइन ऑफ सुंदरगढ़ इज फेमस फॉर। बिरसा माइन ऑफ सुंदरगढ़ इज फेमस फॉर आयरन ओर। तो सटीक उत्तर है ऑप्शन 1। परवर्ती क्वेश्चन देखिबा हु इज प्रेजेंटली डिफेंस मिनिस्टर ऑफ इंडिया इन 2010। तो 2010 रे थिले एके एंटोनी, आउ 2019 रे थिले एन सीतारमण, आउ 2020 रे इसंती राजनाथ सिंह। परवर्ती क्वेश्चन देखिबा हु इज द गवर्नर ऑफ आसाम इन 2010। तो 2010 रे गवर्नर ऑफ आसाम थिले जानकी बल्लभ पटनायक। परवर्ती क्वेश्चन देखिबा हु इज बान के मून इन 2010। तो सेक्रेटरी जनरल ऑफ यूएन इन 2010 हेउछंती बान के मून। परवर्ती क्वेश्चन देखिबा व्हाट इज द एवरेज ग्रोथ रेट ऑफ टारगेट ऑफ ग्रॉस डोमेस्टिक प्रोडक्ट बा जीडीपी दैट हैज बीन सेट बाय प्लानिंग कमीशन ऑफ 12th 5-year प्लान। तेर सटीक उत्तर हेउची 8%। तेर सटीक उत्तर हेउची ऑप्शन 1। परवर्ती क्वेश्चन देखिबा नीलिमा मिश्र ऑफ महाराष्ट्र वाज इन न्यूज रिसेंटली इन 2010। तेर सटीक उत्तर हेउची ऑप्शन 3 फॉर मैगसेसे अवार्ड। आ 2009 रे मैगसेसे अवार्ड पाइछंती रवीश कुमार, जे कि जड़े जर्नालीस्ट। परवर्ती क्वेश्चन देखिबा हु इज द प्रेजेंट चेयरमैन ऑफ चीफ ऑफ स्टाफ कमिटी COSC इन 2010। तो 2010 रे थिले बीएस धनोआ, ए 2019 रे थिले बीएस धनोआ, आ वर्तमान अछंती COCSC 31 मई 2019 रे जनरल बिपिन रावत। परवर्ती क्वेश्चन देखिबा द लेयर ऑफ एटमॉस्फेयर क्लोज टू अर्थ सरफेस इज कॉल्ड ट्रोपोस्फीयर। द लेयर ऑफ एटमॉस्फेयर क्लोज टू अर्थ सरफेस इज कॉल्ड ट्रोपोस्फीयर। परवर्ती क्वेश्चन देखिबा हु रोट आज यू लाइक इट। आज यू लाइक इट को लिखिथिले विलियम शेक्सपियर। तार सटीक उत्तर हेउची ऑप्शन 2, विलियम शेक्सपियर रोट आज यू लाइक इट।